ସୋ ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦେଖିବା ଓଡ଼ିଶା ପିଇଓ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ସେଟ୍ ଲେକ୍ଚର ନମ୍ବର 18 ହେଲା। ତ ଆମେ ତ 17ଟା ଲେକ୍ଚର ଅଲରେଡି ଦେଖି ସାରିଛେ। ଆଜି ଦେଖିବା କଣ ଲେକ୍ଚର ନମ୍ବର 18 ଆଉ ଆଜିର ଲେକ୍ଚର ତମର ଲାଷ୍ଟ ଲେକ୍ଚର ହିଁ ରହିବ ହେଲା। ମାନେ ଆଜି ଆମର ଓଡ଼ିଶା ପିଇଓ ପ୍ରାକ୍ଟିସ୍ ସେଟ୍ ଏଇଠୁ ଏଣ୍ଡ କରିବା। ହେଲେ ମୁଁ ତମକୁ କହିଥିଲି 20ରୁ 25ଟା କରିବି, କିନ୍ତୁ 18 ନମ୍ବରଟାରେ ସଫିସିଏଣ୍ଟ ହେଲା। 18ଟା ପାର୍ଟରେ ତମର ସବୁ ଯାକ କୋଶ୍ଚିନ୍ ସଫିସିଏଣ୍ଟ। ଆଉ ତମର ତାପରେ ଷ୍ଟାର୍ଟ କରିବା କଣ, ତମର ଯୋଉ ଏବେ ରିସେଣ୍ଟ ଏକ୍ଜାମ ହବ କଣ ଓଡ଼ିଶା ପୋଲିସ ଏସ୍ଆଇ ହେଲା, ତାର ଆମେ ପ୍ରାକ୍ଟିସ୍ ସେଟ୍ କରିବା। ଖାଲି ସେଇ କୋଶ୍ଚିନ୍ ରହିବ, ଖାଲି ଏକ୍ଜାମ ନାଁ ଚେଞ୍ଜ ହବ ହେଲା। ତମେ ଚାହିଁଲେ ହେଇ ମାନେ ଲେକ୍ଚର ବି ଦେଖିପାରିବେ। ତ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଆଉ ଆଜିର ଲେକ୍ଚରରେ 35ଟା ହିଁ କୋଶ୍ଚିନ୍ କରିବା, ମେନ୍ସ କୋଶ୍ଚିନ୍ ବି ରହିବ ଟିକେ ଦେଖି। ଚାଲ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। A shopkeeper marks an article 50% above the cost price and allows a 20% discount. If he on profit of 120, what is the cost price of the article? ହେଲା ଦେଖ ସେ କଣ କରୁଛି ନା, ଦେଖ କଷ୍ଟ ପ୍ରାଇସ୍ ଏଭବକୁ ମାନେ କଷ୍ଟ ପ୍ରାଇସ୍ ରୁ 50% ଏଭବ କରିକି ମାର୍କ ପ୍ରାଇସ୍ କରୁଛି ହେଲା। ଦେଖ ମାନେ ଓଡ଼ିଆରେ ପଢା, ଜଣେ ବସ୍ତୁ ଏକ ଦୋକାନୀ ମାନେ ଜଣେ ଦୋକାନୀ ଏକ ବସ୍ତୁର ମୂଲ୍ୟକୁ କ୍ରୟ ମୂଲ୍ୟ ଠାରୁ 50% ଅଧିକ କରି ଧାର୍ଯ୍ୟ କରନ୍ତି। 20% ରିହାତି ଦେଲେ ଯଦି ସେ 120 ଟଙ୍କା ଲାଭ କରନ୍ତି, ତେବେ ବସ୍ତୁର କ୍ରୟ ମୂଲ୍ୟ କେତେ ହେଲା। ମାନେ କଣ ନା, କଷ୍ଟ ପ୍ରାଇସ୍ ଟା 50% ମାନେ କଣ ସରି ମାର୍କ ପ୍ରାଇସ୍ ଟା କଷ୍ଟ ପ୍ରାଇସ୍ ଟୁ 50% ଅଧିକ। ମନେକର କଷ୍ଟ ପ୍ରାଇସ୍ କୁ ନେଇଛ 100, ସେ କଣ କହିଛି ନା ମାର୍କ କରି ମାନେ ଇଏ ମାର୍କ ପ୍ରାଇସ୍ କେତେ କରୁଛି ମାର୍କ 50% ଅଧିକ କୋଉଠୁ, କଷ୍ଟ ପ୍ରାଇସ୍ ଟୁ। ଯଦି କଷ୍ଟ ପ୍ରାଇସ୍ 100 ତାହେଲେ ମାର୍କ ପ୍ରାଇସ୍ କେତେ ହବ 150, 50% ଅଧିକ 150। ତାର କଣ ନା 20% ଡିସକାଉଣ୍ଟ ଦଉଛି। ଡିସକାଉଣ୍ଟ କାହା ଉପରେ ହିସାବ କରାଯାଏ, ମାର୍କ ପ୍ରାଇସ୍ ଉପରେ ହେଲା। ତାହେଲେ ଡିସକାଉଣ୍ଟ କେତେ ଦଉଛି ନା 20%, ମାନେ 150 ର ଆଇଟମ କୁ 20% ଡିସକାଉଣ୍ଟ ଦଉଛି, ମାନେ କେତେରେ ବିକୁଛି 80 ଟଙ୍କାରେ ବିକୁଛି। 80 ବାଇ 100 ହେଲା, ଏଟା କାଟିଦିଅ କେତେ 15 ଟା 120 ହେଲା। ଇଫ୍ ଅନ୍ ଏ ପ୍ରଫିଟ୍ ହବ 120, କେତେ ଟଙ୍କା ପ୍ରଫିଟ୍ କମେଇଲା 100 ଟଙ୍କାର ଜିନିଷକୁ 120 ଟଙ୍କାରେ ବିକିଲା, କେତେ ପ୍ରଫିଟ୍ ହେଲା 20 ୟୁନିଟ୍ ପ୍ରଫିଟ୍ ହେଲା। ଏ 20 ୟୁନିଟ୍ ର ଭାଲ୍ୟୁ ହଉଛି 100 ହେଲା। ତାହେଲେ 1 ୟୁନିଟ୍ ର ଭାଲ୍ୟୁ କେତେ 6, ଆଉ 100 ୟୁନିଟ୍ ର ଭାଲ୍ୟୁ କେତେ ହବ 600। ଆମକୁ ପଚାରୁଛି କଷ୍ଟ ପ୍ରାଇସ୍ ହବ 600, ଅପସନ ସି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ଟ୍ରେନ୍ 180 ମିଟର ଲଙ୍ଗ କ୍ରସେସ୍ ଏ ପ୍ଲାଟଫର୍ମ ଇନ୍ 24 ସେକେଣ୍ଡ ହେଲା। ଇଫ୍ ଦ ସ୍ପିଡ୍ ଅଫ୍ ଦ ଟ୍ରେନ୍ ହେଲା, ଇଫ୍ ଦ ସ୍ପିଡ୍ ଅଫ୍ ଦ ଟ୍ରେନ୍ 54 କିଲୋମିଟର ପର ହାୱାର, ଫାଇଣ୍ଡ ଦ ଲେନ୍ଥ ଅଫ୍ ଦ ପ୍ଲାଟଫର୍ମ। ଏଟା ବି କ୍ୱେଶ୍ଚନ ମୁଁ କରିଛି। ଏଟା ଗୋଟେ ଟ୍ରେନ୍ ର ଲମ୍ବା କେତେ ନା 180 ମିଟର ଲମ୍ବା। ଟ୍ରେନ୍ ର ସ୍ପିଡ୍ କେତେ ନା 54 କିଲୋମିଟର ପର ହାୱାର, ମାନେ 54 କୁ ମୁଁ ଲେଖିପାରିବି ମିଟର ପର ସେକେଣ୍ଡରେ କେମିତି ନା 5/18 ଗୁଣିକି 5/18, 18 ତିରିକି 54, 5 ତିରିକି 15 ହେଲା, 15 ମିଟର ପର ସେକେଣ୍ଡ। କଣ କରୁଛି ନା ଗୋଟେ ଟେଲିଗ୍ରାଫ ନୁହଁ, ଗୋଟେ ପ୍ଲାଟଫର୍ମ, ଏଇଠି ଗୋଟେ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ହେଲା। ଏଇ ପ୍ଲାଟଫର୍ମକୁ ସେ ପାସ୍ କରୁଛି କେତେ ସେକେଣ୍ଡରେ ନା 24 ସେକେଣ୍ଡରେ ହେଲା। ପ୍ଲାଟଫର୍ମ ଲେନ୍ଥ ଆମେ ଜଣା ନାହିଁ, ପଚାରୁଛି ପ୍ଲାଟଫର୍ମ ଲମ୍ବା କେତେ। ପ୍ଲାଟଫର୍ମ ଲମ୍ବା ନେଇଛି ଆପଣଙ୍କର x ମିଟର, ବାହାର କରାବେ। ଟାଇମ ର ଫର୍ମୁଲା କଣ, ଡିଷ୍ଟାନ୍ସ ଅପନ ସ୍ପିଡ। ତାହେଲେ ଟାଇମ ଇଜିକାଲ ଟୁ କେତେ ଦେଇଛି 24 ସେକେଣ୍ଡ, ଇଜିକାଲ ଟୁ ଡିଷ୍ଟାନ୍ସ ଟ୍ରେନ ର ଲେନ୍ଥ କେତେ 180 ମିଶାଣ ଆର ଲେନ୍ଥ କେତେ ହବ ପ୍ଲାଟଫର୍ମ x, x ବାଇ ହେଲା, ଏଟା ସ୍ପିଡ ହବ t ବାଇ ଡିଷ୍ଟାନ୍ସ ଅପନ ସ୍ପିଡ। କିନ୍ତୁ ସ୍ପିଡ କେତେ ନା 15 ହେଲା। ଏବେ 24 ଇଣ୍ଟୁ 15 ଇଜିକାଲ ଟୁ କେତେ ହବ ନା 180 ମିଶାଣ x ହେଲା। ଏଟା କେତେ ହବ 15 24 60 ହେଲା, 0 ଗୁଣିଲେ 6, 15 ଦୁଗୁଣେ 30, 6 36 ମାଇନସ 180 ଇଜିକାଲ ଟୁ x, ଦ୍ୟାଟ୍ ଇଜ ପ୍ଲସ୍ x ଇଜିକାଲ ଟୁ କେତେ ହେଲା 180 ମିଟର। ତାର ଲମ୍ବ କେତେ, ପ୍ଲାଟଫର୍ମ ଲମ୍ବ ହଉଛି 180 ମିଟର ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ସମ୍ ଅଫ୍ ଆମାଉଣ୍ଟ 17,280 in 2 years at 20% per annum compound interest, find the principal ହେଲା। ଏଟା ପୁରା ସହଜ କ୍ୱେଶ୍ଚନ। ରେଟ୍ କେତେ ଦେଇଛି ନା 20% ହେଲା। ଆଉ ଟାଇମ କେତେ 2 years। ତାହେଲେ ସିଆଇ କେତେ ହବ, ସିଆଇ ରେଟ୍ କେମିତି ବାହାର କରିବା ନା 20 ମିଶାଣ 20 ସକ୍ସେସିଭ ପକେଇଦବା 2 ବର୍ଷର ହେଲା। 20 ଇଣ୍ଟୁ 20 ବାଇ 100 କେତେ ହବ 40 ମିଶାଣ 4 34। 17,280 କଣ ଏମାଉଣ୍ଟ ହେଲା। ଏମାଉଣ୍ଟ କେତେ ନା 17,280, ଏତିକି ଟଙ୍କା ଏତିକି ହେଇଯାଏ, ମାନେ ପ୍ରିନ୍ସିପାଲ ଟା ସିଆଇ ରେ ଏତିକି ହେଇଯାଏ, ମାନେ କେତିକି ହେଇଯାଏ 17,280 ହେଇଯାଏ।
ମାନେ 17,280 ହଉଛି ଏମାଉଣ୍ଟ। ତାହେଲେ 17,280 କାହାର ଭାଲ୍ୟୁ ହବ? ପ୍ରିନ୍ସିପାଲ ମିଶାଣ ସିଆଇ, ପ୍ରିନ୍ସିପାଲ ମିଶାଣ ସୁଧ, ପ୍ରିନ୍ସିପାଲ ହଉଛି 100 ମିଶା ସୁଧ କେତେ 44 ମାନେ କେତେ 144 ର ଭାଲ୍ୟୁ। ଆମକୁ ଦରକାର ପ୍ରିନ୍ସିପାଲ 144% ର ଭାଲ୍ୟୁ, ଆମକୁ ଦରକାର ପ୍ରିନ୍ସିପାଲ, ପ୍ରିନ୍ସିପାଲ ସବୁବେଳେ 100%। ହେଲା, ପୁରା ସିମ୍ପଲ କ୍ୱେଶ୍ଚନ। ପରସେଣ୍ଟ କୁ ପରସେଣ୍ଟ କାଟିଦିଅ। ହେଲା, ଦେଖ 12 କାଟିଲେ କେତେ 12, ଏଇଟା ଯଦି ତମେ 12 କାଟିବ କେତେ ହବ ଜାଣିଛ ନା? 12 କ୍ୟୁବ ହଉଛି 728, ମାନେ 12 କାଟିଲେ ତମକୁ ମିଳିବ 144, 1440, ଆଉ 12 120। ହେଲା, କେତେ ହବ ଆନ୍ସର? 12 ହବ। ଅପସନ ବି। ପ୍ରିନ୍ସିପାଲ କେତେ ହେଲା ତାହେଲେ? 12,000, ଏଇଟା ହଉଛି ପି। ନେକ୍ସଟ କ୍ୱେଶ୍ଚନ ଦେଖିବା। The ratio of a present age of A and B is 4:7. So 8 years ago, the ratio was 2:5. Find the present age of B. ତାହେଲେ ବର୍ତ୍ତମାନ ବୟସ କେତେ କାହାର? B ର। ଦେଖ ଦେଖ 8 ବର୍ଷ ପୂର୍ବେ ଦେଇଛି, ତେଣୁ ମତେ ଟିକେ ତଳୁଆ ଲେଖିବା। ହେଲା, 8 ବର୍ଷ ପୂର୍ବେ ଯିବା ନା, ଇୟର୍ସ ଏଗୋ, ତେଣୁ ଏଇଠି ଲେଖିବା। ମନେକର ଏଇଠି ନେଇଯାଅ A, ଏଇଠି ନେଇଯାଅ B। ହେଲା, ଏଇଠି ଲେଖ ନାଉ। ବର୍ତ୍ତମାନ କାହାଣୀ କଣ ନା, ବର୍ତ୍ତମାନ ତାଙ୍କ ବୟସର ଅନୁପାତ କେତେ ନା, ପ୍ରେଜେଣ୍ଟ ହେଉଛି 4:7। ଏବେ 4 A କୁ 4 4x ନେଇଯାଅ, ଆଉ B କୁ ନେଇଯାଅ 7x। ହେଲା, 80 ବର୍ଷ ପୂର୍ବେ, 80 ବର୍ଷ ପୂର୍ବେ। ହେଲା, ଆର ଏମିତି 80 ବର୍ଷ ପୂର୍ବେ ତାଙ୍କ ଅନୁପାତ କେତେ ଥିଲା ନା, ଏ ର ଥିଲା 2x। ହେଲା, ଦେଖ ଏଠି ରେସିଓ ଅଛି 2x, ଏ ର ଥିଲା 2x ଆଉ B ର ଥିଲା କେତେ 5x। ହେଲା, ଏବେ କଣ କରିବା ଦେଖ, ଡିଫରେନ୍ସ କୁ ଇକ୍ୱାଲ କର। ଡିଫରେନ୍ସ କାହିଁକି ଇକ୍ୱାଲ କରାହବ ମୁଁ ତ କହିଥିଲି ଆଗରୁ। ହେଲା, ପୂର୍ବ ଲେକ୍ଚର ଦେଖିକି ଆସିପାରିବ। ଡିଫରେନ୍ସ କଲେ କେତେ ହବ 3x, ଡିଫରେନ୍ସ କେତେ, ଡିଫରେନ୍ସ କଲେ କେତେ ହବ 3x। ଦେଖ ଡିଫରେନ୍ସ ମାନେ ଅଛି, ତାମାନେ ରେସିଓ କିଛି ଇକ୍ୱାଲ କରିବା ଦରକାର ନାହିଁ, କିଛି ଗୁଣାଗୁଣି କରିବା କିଛି ଦରକାର ନାହିଁ। ତାହେଲେ 5x ମାଇନସ୍ 7x କେତେ ହବ 2x। ହଁ ନାଇଁ, 5x ମାଇନସ୍ ମାନେ ଏପଟୁ ଫେଟା ନହେଲେ 7x ମାଇନସ୍ 5x କେତେ 2x। ତାହେଲେ 2x ର ଭାଲ୍ୟୁ କେତେ ହେଇଛି 8 years। B ର ବୟସ କେତେ 7x, 7x ର ଭାଲ୍ୟୁ କେତେ ହବ ନା 80/2 ଇଣ୍ଟୁ 7, 2 ଚଉକୁ 8, 7 ଚଉକୁ କେତେ 28 ବର୍ଷ। ଅପସନ କୋଉଟା ଏ। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। The difference between the compound interest and the simple interest on a sum of 2 years. ହେଲା, sum for 2 years 10% per annum is 144. Find the principal. ଦେଖ କଣ ଦେଇଛି ନା, ସିଆଇ ଭିତରେ, ସିଆଇ ଓ ଏସ୍ଆଇ ଭିତରେ ଡିଫରେନ୍ସ ଦେଇଛି 144 ଟଙ୍କା। ହେଲା, ତ ବାହାର କର। ଏବେ ଦେଖ ଟାଇମ କେତେ ଦେଇଛି 2 years, ଆଉ ରେଟ୍ କେତେ 10%। ହେଲା, ତାହେଲେ ଏସ୍ଆଇ କେତେ 80%, ମାନେ କେତେ ହବ ରେଟ୍ ଇଣ୍ଟୁ ଟାଇମ, ରେଟ୍ ଇଣ୍ଟୁ ଟାଇମ, ରେଟ୍ କେତେ 10%, ଆଉ ଟାଇମ କେତେ 2 ବର୍ଷ, ଟୋଟାଲ କେତେ ହେଲା 20%। ହେଲା, ଆଉ ସିଆଇ କେମିତି ବାହାର କରିବା? 2 ବର୍ଷର ସିଆଇ କେମିତି ବାହାର କରିବା? 10 ମିଶ୍ରଣ 10 ସକ୍ସେସିଭ ପକେଇବା ଦିଥର, ଇଣ୍ଟୁ 10, 10/100। ପୁରା ବଢିଆ କ୍ୱେଶ୍ଚନ। କେତେ ହବ ଏଇଟା 21। ହେଲା, ଦେଖ ଏଠି ଏସ୍ଆଇ ମାଇନସ୍ ସିଆଇ। ହେଲା, ତାଙ୍କ ଡିଫରେନ୍ସ କେତେ ହେଲା 1%। ସେ ଦେଇଛି ଏସ୍ଆଇ ମାଇନସ୍ ସିଆଇ, ମାନେ ସିଆଇ ମାଇନସ୍ ଏସ୍ଆଇ ଇଜିକାଲ ଟୁ କେତେ ଦେଇଛି ନା 144 ଟଙ୍କା। ମାନେ କେତେ ହବ 21 ମାଇନସ୍ 20, ସରି। ହେଲା, ସିଆଇ ମାଇନସ୍ ଏସ୍ଆଇ ମାନେ କେତେ, ସିଆଇ କେତେ 21% ମାଇନସ୍ 20% କେତେ 1%। 1% ର ଭାଲ୍ୟୁ କେତେ ହବ 144। ତାହେଲେ 100% ର ଭାଲ୍ୟୁ କେତେ ହବ? ପ୍ରିନ୍ସିପାଲ ପୁରା ପଚାରିଛି 100% ମୂଳଧନ କେତେ, କେତେ ହବ 144 ଇଣ୍ଟୁ 100। ଅପସନ କୋଉଟା ସି। ନେକ୍ସଟ କ୍ୱେଶ୍ଚନ ଦେଖିବେ। A and B together can complete a work in 12 days. B and C together can complete it in 15 days, while A and C together can complete in 20 days. In how many days can A alone complete the work? A ତାହେଲେ ଏକୁଟିଆ ମାନେ ଏକୁଟିଆ କେତେ ଦିନରେ କାମ ଶେଷ କରିପାରିବ? ହେଲା, ଦେଖ ଏଇଟା ବି କ୍ୱେଶ୍ଚନ ହେଇଛି। A ପ୍ଲସ୍ B କେତେ ଦିନ କାମ କରୁଛନ୍ତି ନା 12 days। and B and C, B ମିଶ୍ରଣ C କେତେ ଦିନ କାମ କରୁଛନ୍ତି 15 ଦିନରେ। ଆଉ ଏ ମିଶ୍ରଣ ସି କେତେ ଦିନ କାମ କରୁଛନ୍ତି 20 ଦିନ। ଏଲସିଏମ କେତେ ହବ 60, 12×5 60, 15×4 60, 20×3 60। ଏଲସିଏମ ମୁଁ ଟ୍ରିକ୍ ବତେଇଛି। ହେଲା, ଏଲସିଏମ କେମିତି ନିଆଯାଏ ମୁଁ ବି ଟ୍ରିକ୍ ବତେଇଛି। ହେଲା, ତମେ ଚାହିଁଲେ ଚେକ୍ କରିବେ କେତେ। ତାହେଲେ ମିଶ হবে, ମାନେ 2 ଦେଖ ଏଠି ଏ ଦିଥର ଆସିବ, B ଦିଥର ଆସିବ, C ବି ଦିଥର ହେଇଯିବ ନା ନାଇଁ। ତାହେଲେ 2 ହୋଲ୍ ଇଣ୍ଟୁ A ପ୍ଲସ୍ B ପ୍ଲସ୍ C।
ଇଜିକାଲ ଟୁ କେତେ ହବ? 5 4 9 3 12। ତାହେଲେ ଏ ମିଶାଣ ବି ମିଶାଣ ସି ତିନି ଜଣଙ୍କର ଏଫିସିଏନ୍ସି ମିଶିଲେ କେତେ ହବ? 6 ହେଲା। ତାହେଲେ ଏ ର ଏଫିସିଏନ୍ସି ଖାଲି ବାହାର କର, ବି ପ୍ଲସ ସି କୁ ଅଲଗା କରି କେତେ ହବ ଏ ର ଏଫିସିଏନ୍ସି, ମାନେ ଏ ମିଶାଣ ବି ପ୍ଲସ ସି ଜାଗାରେ ମୁଁ ପକେଇ ପାରିବି 4 ବୋଲି, 4 ଇଜିକାଲ ଟୁ କେତେ? 6। ତାହେଲେ ଏ ର ଏଫିସିଏନ୍ସି କେତେ ହେଲା? 2 ହେଲା। ତାହେଲେ ଟୋଟାଲ ଟାଇମ ହବ ଏ ଇଜିକାଲ ଟୁ ୱାର୍କ ଅପନ ଏଫିସିଏନ୍ସି, ୱାର୍କ ଅପନ ଏଫିସିଏନ୍ସି, ୱାର୍କ କେତେ? 60 ବାଇ ଏଫିସିଏନ୍ସି କେତେ? 2 30 ଡେଜ। ଅପସନ କୋଉଟା? बी। नेक्स्ट क्वेश्चन देखे, द एवरेज ऑफ 15 नंबर इज 48 है, द एवरेज ऑफ फास्ट 8 नंबर इज 45 एंड दैट ऑफ द लास्ट 8 नंबर इज 51। ताले क्वेश्चन कोन देछि? फाइंड द मिडिल नंबर। एटा भी क्वेश्चन करि छै हला, किनि करिया द एवरेज ऑफ फास्ट, सॉरी द एवरेज ऑफ 15 नंबर केते? 48। देखो देखो प्रथम देछि इफ द एवरेज ऑफ फास्ट 8 नंबर, प्रथम 8टा नंबर ର एवरेज केते? क्वेश्चन ना क्वेश्चन देछि 45। एटा होछि नंबर, एटा होछि कोन? एवरेज ହେଲା। ପ୍ରଥମ 8ଟା ସଂଖ୍ୟାର ଆଭରେଜ କେତେ? ନା 45। ଶେଷ 8ଟା ସଂଖ୍ୟାର ଆଭରେଜ କେତେ? ଏଟାକୁ ଭଲ କର ହେଲା। ଏଇଠି ଶେଷ 8ଟା ନମ୍ବରର ଆଭରେଜ କେତେ? ନା 51 ହେଲା। ଏଟା କଣ? ନା ଆଭରେଜ। ମଝିରେ ଗୋଟେ ସଂଖ୍ୟା କମନ ଯିବ, କାରଣ ସେ ଦେଇଛି 15ଟା, ଆମକୁ ହେଲା 8 ମିଶାଣ 8 16ଟା ହେଲା। ଦେଖୁନ ଏଇଠି ଏଇଠି 8ଟା ହେଲା, ଏଇଠି 8ଟା ହେଲା 16ଟା, କିନ୍ତୁ ସେ ଦେଇଛି 15ଟା ବୋଲି, ତାହେଲେ ଗୋଟେ କମନ ହେଇଯାଇଥିବ, ମାନେ ଗୋଟେ ଏପଟେ ଯାଇଥିବ ଗୋଟେ ଏପଟେ ଯାଇଥିବ। ଏଇ ନମ୍ବରଟା ହଉଛି ଏକ୍ସ ହେଲା। ତାପରେ ଏବେ କଣ କରିବା? କର ଏବେ ଆଭରେଜ ଇଜିକାଲ ଟୁ କେତେ? ସମ ଅପନ ନମ୍ବର। ଏବେ ସମ ବାହାର କର। ସମ କେମିତି ବାହାର କରିବା? 45 ଗୁଣନ 8 ହେଲା, ମିଶାଣ 51 ଇଣ୍ଟୁ 8 ହେଲା। ଦେଖ 45ଟା ମାନେ 45 ହଉଛି ଆଭରେଜ, ସମ କେତେ ହେଲା? 45 ଇଣ୍ଟୁ 8। ଯେତେବେଳେ ଆମେ ଏଇଠୁ ଏଇଠିକି ନେଲେ, ମାନେ ଦେଖ ଆଗ ଲେଖିବା 45 ଇଣ୍ଟୁ 8 ମିଶାଣ 51 ଇଣ୍ଟୁ 8, ଏଇଟା ବୁଝିପାରୁଥିବ ସମସ୍ତେ ହେଲା। ତାପରେ ଦେଖ ଯେତେବେଳେ ଆମେ ଏଇଠୁ ଏଇଠିକି ନେଲେ ହେଲା, ଏଇଠୁ ଆମେ ଏଇଠୁ ନବା ନା, ଏଇଠୁ ଏଇଠିକି ଯେତେବେଳେ ନେଲେ, ଏଇଠୁ 8ଟା ସଂଖ୍ୟା ନେଇଗଲେ, ତାହେଲେ ଏକ୍ସ ଥରେ କାଉଣ୍ଟ ହେଇଗଲା। ପୁଣି ଏଇଠୁ ଏଇଠି ଯେତେବେଳେ ନେଲେ, ପୁଣି ଆଉ ଥରେ ଏକ୍ସ ନେଇଗଲେ, ହଁ ନା ନାଇଁ? ଏଇଠୁ ଏତିକି ନେଲେ, ଏଇଠୁ ଏତିକି ନେଲେ 8ଟା ସଂଖ୍ୟା, ଦେଖ ଦିଟା 8ଟା ଦେଇଛି, ମାନେ ଦି ଥର ଏକ୍ସ କାଉଣ୍ଟ ହେଇଯାଇଛି। ଥରେ ଏକ୍ସ ମାଇନସ କରିଦବ, ଇଜିକାଲ ଟୁ କେତେ ହବ? ଟୋଟାଲ ଆଭରେଜ କେତେ? ଟୋଟାଲ ଆଭରେଜ ହଉଛି 48 ଇଣ୍ଟୁ ନମ୍ବର ସମ କେତେ? ମାନେ ନମ୍ବର କେତେ ହବ? 15, ମାନେ ଲେଖିପାରିବି କେତେ? 48 ଇଣ୍ଟୁ 15, ଏଇଟା ହବ ଟୋଟାଲ ସମ ହେଲା। 45 ଷଷ୍ଠା କେତେ ହବ? ଦେଖ 45, ଏଇଟାକୁ ଗୁଣାଗୁଣି କରିବା ଦରକାର ନାହିଁ, କମନ ନେଇଛେ ସବୁଠୁ ଭଲ ହବ। 45 ମିଶାଣ 51 ହେଲା, ମାଇନସ ଏକ୍ସ ଇଜିକାଲ ଟୁ କେତେ ହବ? 48 ଇଣ୍ଟୁ କେତେ ହବ? ନା 15 ହେଲା। ତାପରେ ଦେଖ ଗୁଣ 8, 45 ମିଶାଣ 51 କେତେ ହବ? 96। 5 ଏକ 6 5 4 9, 8 ଇଣ୍ଟୁ 96 ମାଇନସ ଏକ୍ସ ଇଜିକାଲ ଟୁ 48 ଇଣ୍ଟୁ 15 ହେଲା। ତାପରେ ଦେଖ କିଛି ଗୁଣାଗୁଣି କରିବା ଦରକାର ନାହିଁ, ଦେଖ କେମିତି ହଉଛି? 8 ଇଣ୍ଟୁ 96 ମାଇନସ ଏକ୍ସ ଇଜିକାଲ ଟୁ, ଦେଖ ଏଇଟାକୁ ଆମେ କରିପାରିବା ଏମିତି କଣ? 8 ଇଣ୍ଟୁ 6 ଇଣ୍ଟୁ 15, 848 ନୁହଁ କି? ତାପରେ ଦେଖ ଏଠି 8 ଇଣ୍ଟୁ 96 ମାଇନସ ଏକ୍ସ ଇଜିକାଲ ଟୁ କେତେ ହବ? ଏଇଟା 8 ଇଣ୍ଟୁ 90 ହେଲା। ଏବେ ଦେଖ ଏଇଠି ଏକ୍ସ ଅଛି, ହଁ ନା ନାଇଁ? ଏପଟକୁ ଏକ୍ସ ଆଣରେ ଏପଟକୁ ମାଇନସ କରିଦିଅ, ମାନେ 8 ଇଣ୍ଟୁ 96 ମାଇନସ 8 ଇଣ୍ଟୁ 90 ଇଜିକାଲ ଟୁ କେତେ ହେଇଯିବ? ଏପଟକୁ ଆସିଲେ ଏକ୍ସ, 8 କମନ ନେଇଯାଅ, ଇଣ୍ଟୁ 96 ମାଇନସ 90 କେତେ ହବ? 6 ଇଜିକାଲ ଟୁ କେତେ ହବ? ଏକ୍ସ। ତାହେଲେ ଏକ୍ସ ର ଭାଲ୍ୟୁ କେତେ ହବ? 48 ହେଲା। ଅପସନ କୋଉଟା? ସି। नेक्स्ट क्वेश्चन देखें, a train running at a speed of 72 km per hour process another train of equal length running in the opposite direction at 54 km per hour in 10 seconds. Find the length of each train. बढ़िया बढ़िया। 72 किलोमीटर पर आवर बेगर चलुवा एक ट्रेन समान लंब विशिष्ट एक ट्रेन को जहाँ विपरीत दिगरे 54 किलोमीटर पर आवर बेगर चलुची 10 सेकेंड अतिक्रम करे, प्रत्येक ट्रेन लंब के मान दीटा ट्रेन लंब समान है। देख कि देख यही टाइप रोटे ट्रेन है, आर लेंथ एक्स मीटर, आ गोटे हिंदी अपोजिट आसो, माने तार विपरीत दिगरे आसो, आ गोटे हिंदी ट्रेन तार भी लेंथ हूँ एक्स मीटर, दीटा कर कौन लंबा समय। आर स्पीड के 72 किलोमीटर पर आवर, आर स्पीड के 54 किलोमीटर पर आवर है। आग भितर क्रॉस माने कौन पास के माने
ଦେଖ ଏଠି ଡିରେକ୍ସନ ବୁଝାଉଛି ନା ନାଇଁ, ମାନେ ମିଟିଂ ଟାଇମ ମାନେ ମିଟ୍ ହଉଛନ୍ତି, ଅତିକ୍ରମ କରେ ମାନେ ଇଏ ଏପଟକୁ ଯିବ ଏପଟକୁ ଆସିବ, ହଁ ନା ନାଇଁ। କୌଣସି ସମୟରେ ଗୋଟେ ସାକ୍ଷାତ ହେବେ ନା ନାଇଁ, ଏଇ ସାକ୍ଷାତ ଟାଇମ ଟି ଇଜିକାଲ ଟୁ କେତେ ଦେଇଛି ନା 10 ସେକେଣ୍ଡ, 10 ସେକେଣ୍ଡ। ମୁଁ କହିଥିଲି କଣ ଟି ଇଜିକାଲ ଟୁ କେତେ ହବ ଡିଷ୍ଟାନ୍ସ ଅପନ ସ୍ପିଡ, ପ୍ରଥମ କଥା ସଲ୍ଭ କରିବା ପୂର୍ବରୁ ଏଇଟା ଆମେ କରିଦେବା 72 କିଲୋମିଟର/ଆୱାର ଅଛି, ଏଟାକୁ ମିଟର/ସେକେଣ୍ଡରେ କରିବା ହେଲା। ମାନେ କଣ କରିବା 72 ଇଣ୍ଟୁ 5/18 ଗୁଣିଆ 18/5 ଗୁଣି କିଲୋମିଟର/ଆୱାର, ମାନେ କେତେ ହବ 5/18। ବଡ ଯାଉଛୁ କେତେ ଭଲ 20 ମିଟର/ସେକେଣ୍ଡ। ଆଉ ଏଥିରେ କେତେ ହବ ନା 54 ଇଣ୍ଟୁ 5/18, 18×3 = 54, କେତେ ହେଲା 15 ମିଟର/ସେକେଣ୍ଡ। ଯେହେତୁ ଡିଷ୍ଟାନ୍ସ ବୁଝିଲ ନା, ଡିଷ୍ଟାନ୍ସ ମିଟର ଅଛି, ଆମେ ସ୍ପିଡ ଟା ମିଟର/ସେକେଣ୍ଡ ବ୍ୟବହାର କର। ଟାଇମ ଟି ଇଜିକାଲ ଟୁ ଡିଷ୍ଟାନ୍ସ ଅପନ ସ୍ପିଡ ହେଲା। ମାନେ ଟି ଭାଲ୍ୟୁ କେତେ 10 ସେକେଣ୍ଡ ଇଜିକାଲ ଟୁ ଡି। ଡି ହେଲେ ଡିଷ୍ଟାନ୍ସ, ପ୍ରଥମ ଟ୍ରେନ ଡିଷ୍ଟାନ୍ସ କେତେ x, ଏଇ ସେକେଣ୍ଡ ଟ୍ରେନ ଡିଷ୍ଟାନ୍ସ କେତେ ନା x, c2x ବାଇ ଟି କେତେ ହବ, ସରି ଟି ନୁହଁ ଏଟା ସ୍ପିଡ। ସ୍ପିଡ କଣ ହବ ଅପୋଜିଟ ଆସିଲେ କଣ ହବ ସ୍ପିଡ ମିଶିଯିବେ, ତାହେଲେ 20 × 15 କେତେ ହବ 35 ହେଲା। ତାହେଲେ 2x ଇଜିକାଲ ଟୁ କେତେ ହବ 350, ତାହେଲେ x ଇଜିକାଲ ଟୁ କେତେ ହବ 350/2, 175 ମିଟର। ଅପସନ କୋଉଟା B। ପ୍ରତି ଟ୍ରେନ ଲମ୍ବ 175 ମିଟର। ନେକ୍ସଟ କ୍वेଶ୍ଚନ ଦେଖିବା, ଇଫ ଦ ରେଡିୟସ ଅଫ ଏ सर्कल ଇଜ ଇନକ୍ରିଜ ବାଇ 20%, ତାହେଲେ ଏରିଆ କେତେ ଇନକ୍ରିଜ ହବ ହେଲା। ଦେଖ ରେଡିୟସ ଅଫ ଏ सर्कल ଇନକ୍ରିଜ କେତେ 20%, ମନେକର ଆଗରୁ 100 ଥିଲା, କେତେ ହେଇଗଲା ନା 120 ହେଇଗଲା ହେଲା। ତା ରେସିଓ ନେଇଯାଅ 20/50 100, 20 100 କୁ 120 ହେଲା। ତାପରେ ଏରିଆ, ଏରିଆ ଫର୍ମୁଲା କଣ ପାଇ ଆର ସ୍କୋୟାର, ପାଇ ଆର ସ୍କୋୟାର ହେଲା। ପାଏ ଦେଖ ଏପଟେ ପାଏ ଲେଖିବି ଏପଟେ ପାଏ ଲେଖିବି, ଦିଟା କଟିଯିବ, ତେଣୁ ପାଏର କିଛି ଆବଶ୍ୟକତା ନାହିଁ, ସିଧା ଆର ସ୍କୋୟାର କରିଦିଅ ହେଲା। ଆର ସ୍କୋୟାର ମାନେ କେତେ 5 ର ସ୍କୋୟାର, ପ୍ରଥମେ 5 ର ସ୍କୋୟାର ହବ 25, 36 ବଢିଲା କେତେ 11/25 ଇଣ୍ଟୁ 100, 25 ଚଉକୁ 100 ଇଜିକାଲ ଟୁ କେତେ 44%। କେତେ ଇନକ୍ରିଜ ହେଲା ଏରିଆ 44% ହେଲା। ଏଟାକୁ ଆଉ ଗୋଟେ ଟ୍ରିକ ରେ ବି କରିପାରିବା, କେମିତି ସକ୍ସେସିଭ ପକେଇଦିଅ ସିଧା 20 ମିଶାଣ 20, ଏରିଆ ଦେଇଛି ନା, ଏରିଆ ଥର ଇନକ୍ରିଜ ହବ, ଦେଖ ଏଠି 5 ସ୍କୋୟାର କରିବାକୁ ପଡିଲା ନା, ତାହେଲେ 20 ମିଶାଣ ସରି 20 ମିଶାଣ 20 ମିଶାଣ 20 ଇଣ୍ଟୁ 20/100 ହେଲା। ଯଦି କ୍ୟୁ ଦେଇଥାଉ ତାହେଲେ ଆମେ 3 ଥର ସକ୍ସେସିଭ ପକେଇଥାନ୍ତୁ ହେଲା। এটা କେତେ ହବ ସିଧା ବାର 44%। ଅପସନ କୋଉଟା ସି। ନେକ୍ସଟ କ୍ୱେଶ୍ଚନ ଦେଖିବା, a sum of money becomes 15,625 in a 2 year at 25% per annum compound interest. Find the principal 25% ହେଲା। ରେଟ୍ କେତେ ଦେଇଛି 25%, ଏମାଉଣ୍ଟ କେତେ ନା 15,625। ଏଟା କେମିତି କରିବା ଦେଖ, ଟାଇମ ଇଜ ଇକାଲ ଟୁ କେତେ 2 ଇୟର୍ସ, ଏଇଟା ତମକୁ ବି ଆସିବ ହେଲା। ରେଟ୍ କେତେ 25%, 25% କୁ ଭାଗ ଫ୍ରାକ୍ସନ ନେଇ 25/100 ହେଲେ କେତେ ହବ 1/4। ଏଟା ହବ ପ୍ରିନ୍ସିପାଲ, ଏଟା ହବ କଣ ସିଆଇ ମାନେ ସୁଧ ହେଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସୁଧ। ଆଉ 4 ମିଶନ ହେଇକି 5 ହେଲେ କଣ ହବ ଏମାଉଣ୍ଟ, ମାନେ ଏଠି ଲେଖିବି ପି, ଏଠି ଲେଖ ଏମାଉଣ୍ଟ ହେଲା। ପ୍ରଥମେ 4 ହବ, 4 ଟଙ୍କା ପଇସା, ଟଙ୍କାଟେ ବଢିକି କେତେ ଟଙ୍କା ହେଇଗଲା 5 ଟଙ୍କା। କେତେ ବର୍ଷ ପାଇଁ ଦେଖ, ଏଟା ପ୍ରଥମ ବର୍ଷ, ତାପରେ ଦୁଇ ସେ ଦେଇଛି 2 ବର୍ଷ ପାଇଁ, ଆଉ ଥରେ ବର୍ଷ ଲେଖିଥିବ 4 5, ପ୍ରଥମ ବର୍ଷ ସେକେଣ୍ଡ ବର୍ଷ 2 ବର୍ଷ। 4 4 ଚଉଦ କେତେ ହବ 16, 5 ପଚା କେତେ ହବ 25 ହେଲା। ଏମାଉଣ୍ଟ କେତେ ଦେଇଛି 15,625, ଏମାଉଣ୍ଟ ତାହେଲେ କାହାର ଭାଲ୍ୟୁ ମାନେ 15,625 କାହାର ଭାଲ୍ୟୁ ହବ 25 ର ଭାଲ୍ୟୁ ହବ ହେଲା। ବ୍ୟବହାର କରିବା ପ୍ରିନ୍ସିପାଲ ଇଜିକାଲ ଟୁ 15,625, 25 ର ଭାଲ୍ୟୁ ଆମକୁ ଦରକାର କାହାର 16 ର ଭାଲ୍ୟୁ। ପ୍ରିନ୍ସିପାଲ ଦରକାର ବା 16, 16 ହଉଛି ପ୍ରିନ୍ସିପାଲ ହେଲା। 25 ରେ କାଟିଲେ କେତେ ହବ 625 ହେଲା। 16×5 = 80, ଶୂନ ହେଲେ 8, 16 ଦୁଗୁଣେ 32, 8 କେତେ 40, 40 ଶୂନ ହେଲା 4, 16 ଚଉକୁ 64, 4 କେତେ 70, ସରି 16 ଚଉକୁ 96, 16 ଚଉକୁ 64 ଏଟା 96 ଅଛି, 16 ଚଉକୁ 96, 4 ଥିଲା କେତେ ହବ 100, ସିଧା ବାହାରିଲା 10,000। ଅପସନ କୋଉଟା ସି। ନେକ୍ସଟ କ୍ୱେଶ୍ଚନ ଦେଖିବା, a trader mixes two variety of rice costing 40 per kg and 60 per kg in the ratio 5:3 ହେଲା। ତାପରେ କଣ at what price per kg should he sell the mixture to earn 25% profit। 25% ପ୍ରଫିଟ କରିବା ପାଇଁ ତାହେଲେ ସେ କେତେ ଟଙ୍କାରେ ପ୍ରତି କିଲୋ ହିସାବରେ କେତେ ଟଙ୍କାରେ ବିକିବେ। ଦେଖ ତିନି ବ୍ୟବହାର କରିବା, ଦେଖ ଟୋଟାଲ ତାହେଲେ ସେ ବ୍ୟବହାର କରିବା ଆଗ ହେଲା।
देखो टू भेराइट्स ऑफ राइस कॉस्टिंग 48 पर केजी एंड 60 पर केजी। आग बाहर कर टोटाल कॉस्ट प्राइस। टोटाल कॉस्ट प्राइस केते हेला देखो सीपी बाहर करे तापर सेलिंग प्राइस बाहर करे हैला। सीपी ताले केते हो देखो सीपी हेले केते ना 48 इंटू 5 48 केजी और 60 केजी दर रे दुई प्रकार चावल को 5 इंटू 3 माने जे 5:3 रे मिसेला ताले प्रथमटा केते 48 इंटू 5 प्रथमटा केते हो 48 इंटू 5 सेकेंडटा कौन हबो ना 60 इंटू 3 एटा होची टोटल कॉस्ट प्राइस केते 48 5 हबो 8 40 5 20 4 24 माने केते हबो 240 मिशाण 180 मिसेले केते हबो 0 8 4 12 2 1 3 4 केते 42 420 प्रॉफिट केते देछि हमको बाहर करिया प्रॉफिट केते हबो 25% प्रॉफिट हबा दरकार ହେଲା 25% प्रॉफिट हेले ताले सेलिंग प्राइस केते हबो 420 होची 100 ର ଭ୍ୟାଲ୍ୟୁ 25% प्रॉफिट हेले केते हबो 125 ହେଲା 25 ଚଉକୁ 100 25 ପଞ୍ଚା 125 ହେଲା 4 କାଟିଲେ କେତେ ହବ ଏଟା 4 କେ 4 2 ହେଲେ 4 ଶୂନ କେ ଶୂନ 4 ପଞ୍ଚା 20 ହେଲେ କେତେ ହବ 105 ଇଣ୍ଟୁ 5 5 ପଞ୍ଚା 25 5 କେ 5 ତାହେଲେ ସେଲିଂ ପ୍ରାଇସ୍ କେତେ ହବା ଦରକାର 525 ହେଲା ତାହେଲେ କେତେ ନା ସେଲିଂ ପ୍ରାଇସ୍ କେତେ ହବା ଦରକାର 525 525 କାର ଭ୍ୟାଲ୍ୟୁ 5 ମିଶାଣ 3 8 ୟୁନିଟ ର ଭ୍ୟାଲ୍ୟୁ ମୁଁ ଲେଖି ଦଉଛି ଏଠି କିମ୍ବା 8 କେଜି ର ଭ୍ୟାଲ୍ୟୁ 8 ୟୁନିଟ ର ଭ୍ୟାଲ୍ୟୁ ହଉଛି 525 ହେଲା ତାହେଲେ 1 ୟୁନିଟ ର ଭ୍ୟାଲ୍ୟୁ ସେଲିଂ ପ୍ରାଇସ୍ କେତେ ହବ 8 ୟୁନିଟ ର ସେଲିଂ ପ୍ରାଇସ୍ 8 यूनिट सेलिंग प्राइस होची 525 ताले 1 यूनिट सेलिंग प्राइस केते हो 525 बाई 8 से होची पर केजी हिसाब रे पर केजी बाहर कर दो ହେଲା 8 रे काटले केते हो 845 ହେଲା 8 पंचा 40 ହେଲା समथिंग तमरो 6.5 6 ହେଲା 6.5 6 ପରେ 6 ଆଉ କେତେ ଆସିବ 6.652 ମାନେ ଏତିକି ସମଥିଙ୍ଗ ଆସିବ ହେଲା ତମେ ଲେଖିପାରିବ 66 ऑप्शन ए ହେଲା नेक्स्ट क्वेश्चन देखो ए एंड बी इन्वेस्ट 40,000 एंड 60,000 रेस्पेक्टिवली इन ए बिजनेस ହେଲା आफ्टर 4 months ए withdraw 25% of his investment and at the end of the 1 year तो टोटल प्रॉफिट वाज 37,800 ତାହେଲେ ଏ ର ସେୟାର କେତେ ଏଇ ଟାଇପ ର क्वेश्चन पूरा सहज ଏଟା ତମର କେତେ ରହିଛି ଏଟା ହେଲା ତ କେମିତି କରିବା ଏଇଠି ଲେଖିବା ଏ ର ଇନଭେଷ୍ଟ ଏଠି ଲେଖିବା ବି ର ଇନଭେଷ୍ଟ ହେଲା ଏ ର ଇନଭେଷ୍ଟ ସଂଖ୍ୟା କେତେ ନା 40,000 ତାପରେ କଣ ହେଇଛି ନା 4 ମନ୍ଥ ପରେ ଆଗ 4 ମନ୍ଥ ଜାଗା ଇନଭେଷ୍ଟ କଲା 4 ମନ୍ଥ ପରେ କଣ କଲା ନା 40,000 ଟଙ୍କାରୁ 25% କାଢିଦେଲା ନା କଣ କରୁଛି ନା ହଁ 25% କାଢିଦେଲା ମାନେ 40,000 ଆଗରୁ ଥିଲା ହେଲା ସେ 25% କାଢିଦେଲା ମାନେ 100% 40,000 100% ଥିଲା 25% କାଢିଦେଲା ମାନେ କେତେ ରହିଗଲା 75% ହେଲା ଏଇଟା କେତେ ମନ୍ଥ ପାଇଁ ରହିଲା 4 ମାସ ପାଇଁ ମାନେ 4 ମାସ ପାଇଁ ଆଗ ତ ଇନଭେଷ୍ଟ ହେଇଯାଇଛି ଆଉ ରହିଲା 8 ମାସ 12 ମାସ ମାନେ 1 ଇୟର ପାଇଁ ନାଇଁ କି 8 ମାସ ହେଲା ତାପରେ ବି ର ହିନ୍ତି ହିସାବ କର ବି ର କଣ ନା 60,000 ଇଏ କିଛି କାଢା କାଢି କରିନି ଆର ସିଧା 12 ମାସ ପକେଇ ଦିଅ ହେଲା ଏବେ କର 25 ତିରିକି 75 25 ଚଉକୁ 100 ହେଲା ଆଉ ଦେଖ ଏଠି ସବୁଥିରୁ 4ଟା ଶୂନ କଟି ଯାଉଛି ଦେଖ ଏଇଠି 4ଟା ଶୂନ କାଟିଦିଅ ଏଇଠି 4ଟା ଶୂନ କମନ ଯିବ ଏପଟେ 4ଟା ଶୂନ କମନ ନେବ ହେଲା ସବୁଥିରୁ 4ଟା ଶୂନ ଦେଲେ ରେସିଓ ନବା ସବୁ ଯାକ କଟିଯିବ ହେଲା ଆଉ ଏଠି 4 କୁ 4 କାଟିଦିଅ ହେଲା ଏବେ କଣ କେତେ ହେଲା ଫାଇନାଲ ତାହେଲେ ଏ ର ହିସାବ କର ଏବେ ଏ ର ହେଲା 4 ଇଣ୍ଟୁ 4 କେତେ 16 ମିଶାଣ କେତେ ହେଲା ଏଇଟା 8 ଏଇଠି 3 ହେଲା 3 ଇଣ୍ଟୁ 8 କେତେ 24 24 ଆଉ ବି ର କେତେ ହେଲା 12 ଇଣ୍ଟୁ 6 କେତେ 72 16 ମିଶାଣ 24 କେତେ ହବ 40 ଆଉ 72 ହେଲା ଏଇଟା 8 ପଞ୍ଚା 40 8 52 5:9 ए रेशियो ए रो इन्वेस्ट रेशियो होची 5 बी रो इन्वेस्ट रेशियो होची 9 ताले 37,800 कार भ्याल्यू हो 9 मिशाण 5 14 यूनिट भ्याल्यू हो मो दरकार ए रो शेयर ए रो प्रॉफिट केते हो 5 यूनिट ହେଲା ତେବେ 14 ରେ କାଟିଲେ କେତେ ହବ 14 ଦୁଗୁଣେ 28 ହେଲା 14 ସତା 98 ସଇଲେ ତ ଶୂନ କୁ ଶୂନ ଗୁଣିତ 5 ଶୂନ କେ ଶୂନ 5 ଶୂନ କେ ଶୂନ 27 5 5 35 5 ରେ କିମ୍ବା 3 5 10 3 13
13,005 ऑप्शन कोड डी 13,005 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A boat covers 36 kilometers downstream in 2 hours and same distance upstream in 3 hours. Find the speed of the stream. ହେଲା, ସ୍ରୋତର ତାହେଲେ ବେଗ କେତେ ମାନେ ପାଣିର ବେଗ କେତେ ଆଗ ବାହାର କରିବା ପାଇଁ ଡାଉନଷ୍ଟ୍ରିମ୍ ସ୍ପିଡ କେତେ ହବ x ପ୍ଲସ୍ y କେତେ ହବ ଡିଷ୍ଟାନ୍ସ ଅପନ୍ ସ୍ପିଡ ସରି ଡିଷ୍ଟାନ୍ସ ଅପନ୍ ଟାଇମ୍ ଡାଉନଷ୍ଟ୍ରିମ୍ ସ୍ପିଡ ବାହାର କରିବା ମାନେ ଡିଷ୍ଟାନ୍ସ ଅପନ୍ ଟାଇମ୍ ମାନେ ଡିଷ୍ଟାନ୍ସ କେତେ 36 ବାଇ କେତେ ହବ ଟାଇମ୍ କେତେ 2 ଘଣ୍ଟା କେତେ ହେଲା 18 କିଲୋମିଟର ପର ହାୱାର ଆଉ ଅପଷ୍ଟ୍ରିମ୍ କେତେ ହବ x ମାଇନସ୍ y x ପ୍ଲସ୍ y x ମାଇନସ୍ y କମ ହେଲା ମୁଁ କହିଛି ଆଗରୁ डिस्टेंस केते 36 ଆଉ ଟାଇମ କେତେ ନା 3 डिस्टेंस अपन टाइम नाही की स्पीड केते 12 किलोमीटर पर हावर हमକୁ ପଚାରୁଛି ପାଣିର ସହିତ ପାଣିକୁ ଆମେ କେତେ ନଉଥିଲେ ପାଣିକୁ ନେଉଥିଲେ y ଆଉ x କୁ ନଉଥିଲେ ବୋଟ ସ୍ପିଡ ତାହେଲେ y ଇଜ ଇକ୍ୱାଲ ଟୁ କେତେ ନା 18 ମାଇନସ୍ 12 ବାଇ 2 6 ବାଇ 2 3 किलोमीटर पर हावर ऑप्शन कोड डी नेक्स्ट क्वेश्चन देखिए द कर्व सरफेस एरिया ऑफ ए सिलिंडर इज 16 सेंटीमीटर स्क्वायर एंड इट्स हाइट 14 सेंटीमीटर फाइंड द वॉल्यूम वॉल्यूम ताले केते हो तार सिलिंडर ହେଲା ସିଲିଣ୍ଡର କର୍ଭ ସରଫେସ ଏରିଆ ଫର୍ମୁଲା କଣ ନା 2 ପାଇ ଆର ଏଚ୍ 2 ଇଣ୍ଟୁ ପାଇ ଆର ଏଚ୍ ହେଲା ସିଧା ଲେଖିଦେବା 2 ପାଇ ଆର ଏଚ୍ 2 ପାଇ ଆର ଏଚ୍ ଇଜିକାଲ ଟୁ କେତେ ହେଇଛି ନା 616 ହେଲା ତ ମାନେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ରେଡିୟସ୍ ଆମେ ଜାଣିନେ ରେଡିୟସ୍ ବାହାର କରିବା ହାଇଟ୍ ଦେଇଦେଇଛି 14 ସେଣ୍ଟିମିଟର ଇଣ୍ଟୁ 14 ଇଜିକାଲ ଟୁ କେତେ ହବ 616 ହେଲା ଏବେ କାଟ देखो 22 ସେଟା 22 ରେ ଗଲେ 22 के 22 22 ଦୁଗୁଣେ ନା 22 ଦୁଗୁଣେ 44 22 3 6 ହବନି 22 ଦୁଗୁଣେ 44 ହେଲା ଆଉ 11 6 ଗଲେ କେତେ 22 ଅଷ୍ଟାନ ଦେଖ 22 ଅଷ୍ଟାନ ଦୁଗୁଣେ 16 ଏଠି 6 ବି ଅଛି 22 ଅଷ୍ଟାନ 176 ହେଲା ତାପରେ 2 ରେ କାଟିଲେ କେତେ 14 ଏଠି 14 କୁ 14 କଟିଯିବ ଆର ତାହେଲେ କେତେ ହେଇଗଲା 7 ରେଡିୟସ୍ ତାହେଲେ କେତେ ବାହାରିଲା 7 ବ୍ୟବହାର କର ଭଲ୍ୟୁମ ଅଫ ସିଲିଣ୍ଡର ବେସ୍ ଏରିଆ ଇଣ୍ଟୁ ହାଇଟ୍ ପାଇ ଆର ସ୍କୋୟାର ଇଣ୍ଟୁ ଏଚ୍ ଭଲ୍ୟୁମ ଅଫ सिलिंडर କେତେ ହବ ପାଇ ଆର ସ୍କୋୟାର ଏଚ୍ ହେଲା ଏବେ ବାହାର କର ପାଇ କେତେ 22 ବାଇ 7 ରେଡିୟସ୍ କେତେ ବାହାରିଲା 7 ଇଣ୍ଟୁ ହାଇଟ୍ ଆମର କେତେ 14 ହେଲା 7 କୁ 7 করে କାଟିଦିଅ 22 ସନ୍ତା କେତେ ହବ 154 ଦେଖ 22 ସନ୍ତା 154 ଇଣ୍ଟୁ 14 ହେଲା ଦେଖ 4 ଚଉକୁ 16 6 ୟୁନିଟ୍ ଯେଠି 6 ଏଠି ଦେଖ आंसर हବ 2 1 5 6 सेंटीमीटर क्यूब ତମେ ଗୁଣିକି ଚେକ୍ କରିପାରିବ ऑप्शन सी ହେଲା ବଡ ବଡ ଆଇଡିଆ ହେଇଗଲା ऑप्शन सी नेक्स्ट क्वेश्चन देखिए द एचसीएफ फॉर 2 नंबर इज 24 एंड द एलसीएम इज केते ना 1008 if 1 नंबर इज 144 फाइंड द अदर नंबर पढ़िथो एटा ए टाइप रे क्वेश्चन ହେଇଛି i into double i is equal to LCM into कोन HCF କର ନା 1 नंबर प्रथम नंबरଟା ମନେ କର ନେଇଛ 144 सेकंड नंबरଟା ନେଇଛ b ଆମକୁ ଜଣା ନାହିଁ କେତେ ନା LCM କେତେ ଦେଇଛି 24 ସରି HCF ଦେଇଛି 24 ଆଉ LCM ଦେଇଛି 1008 ହେଲା ଏବେ କାଟ 24 ନୂଆ 144 ହେଲା ଆଉ 9 ରେ କାଟିଲେ କେତେ ହବ 9 9 ରା କଟିଯିବ ବି 9 8 9 ହଁ କଟିଯିବ 9 के 9 ହେଲା 9 के 9 10 ରୁ 9 ଗଲେ 1 ତାପରେ କେତେ ଆସିବ ସରି 24 ନୁହଁ ନା 2400 ସରି ସରି 2400 को 144 24 ନା 216 2400 को 144 6 ରେ କାଟିବ 1000 କେତେ ହବ 6 के 6 10 ରୁ 6 ଗଲେ 4 40 6 16 को 36 1 6 8 6 48 ऑप्शन 1 सी नेक्स्ट क्वेश्चन देखिए कौन क्या भी देखिए ए ट्रेडर सोल्ड एन आर्टिकल at 20% profit had he purchased it at 10% less and sold it for 180 less ହେଲା he would have gained 25% 25% ଅଧିକ ପାଇପାରିଥାନ୍ତେ what is the original cost price of the article ହେଲା
ଦେଖ କେମିତି କରିବା, ଏଇଠି ଲେଖ କଷ୍ଟ ପ୍ରାଇସ୍, ଏଇଠି ଲେଖ ସେଲିଂ ହେଲା। ଏ ଟ୍ରେଡର ସୋଲ୍ଡ ଆନ୍ ଆର୍ଟିକଲ 20% ପ୍ରଫିଟ୍। ପ୍ରଥମେ ସେ କଣ 20% ପ୍ରଫିଟ ରେ ବିକିଲା, ମାନେ 100 ର ଆଇଟମ କୁ କେତେ ଟଙ୍କାର ପ୍ରଫିଟ ରେ ବିକିଲା, 20% ପ୍ରଫିଟ ମାନେ କେତେ 120 ରେ ବିକିଲା ହେଲା। ଦେଖ ଏଇଠି 20% ଲାଭରେ ବିକ୍ରି କଲେ, 100 ଆଇଟମ କୁ 120 ଟଙ୍କାରେ ବିକିଲେ ହେଲା, ପ୍ରଥମ ଶେଷ ହେଲା। ତାପରେ ଦେଖ ଯଦି ସେ 10% ଲେସ୍ ରେ କିଣିଥାନ୍ତା ହେଲା, ଯଦି ସେ ବସ୍ତୁଟିକୁ 10% କମ କରିକି କିଣିଥାନ୍ତେ, 10% କମ କରିଥିଲେ କେତେ ହେଇଥାନ୍ତା, 100 ରୁ 10% କମ କରିକି କଣ କରିଥାନ୍ତା, କିଣିଥାନ୍ତା ସିଏ। 10% କମ କଲେ କେତେ ହବ, 90/100 ହେଲା, କେତେ ହେଇଥାନ୍ତା 90। ସିଧୁ ମୁଁ ଲେଖି ଦଉଛି କିନ୍ତୁ 90, ବୁଝିଛ ନା, 10% ମାଇନସ କଲେ 90 ହେଲା। 10% କମ କରିକି କିଣିଲା, କମ କରିକି କିଣିଥିଲେ ତାର କଣ ହେଇଥାନ୍ତା ନା 180% ପୁଣି ମାନେ କଣ ଦେଖେଇଛି, 10% ଲେସ୍ କରିକି କିଣିଥାନ୍ତା ଆଣ୍ଡ ଏବଂ ବିକିଥାନ୍ତା କାହାକୁ ନା 180 ଟଙ୍କା କମ କରିକି। ଆଗରୁ 120 ଟଙ୍କା, ମନେକର 120x ରେ ବିକୁଥିଲା, ଏଇଠି ନେଇଯାଅ x, ସିଧା ନେଇଯାଅ x, 120x 90x ହେଲା x। ଆଗରୁ 120x ରେ ବିକୁଥିଲା, ଏବେ କଣ ନା 180 ଟଙ୍କା ମାଇନସ କରିକି ବିକିବ, 180 ଟଙ୍କା କମ କରି ବିକିଥାନ୍ତା, ଯାହା ଫଳରେ କଣ ନା ତାର 25% ପ୍ରଫିଟ ହେଇଥାନ୍ତା, ବୁଝିଛ ନା ନାଇଁ, ମାନେ ଏଇଠୁ ସେ 25% ପ୍ରଫିଟ କରିଥାନ୍ତା, ମାନେ 90x ରୁ 25% ପ୍ରଫିଟ କଲେ କେତେ ହବ, 125/100 ହେଲା। 25×5 125, 25×6 100, 2 ରେ କାଟିଲେ 2, 2 ରେ କାଟିଲେ 45, 45×5 କେତେ ହବ 225, x ବାଇ 2 ହେଲେ କେତେ 112.5x ହେଲା। ଏତିକି ଟଙ୍କାରେ ସେ ଯଦି ସେ ବିକିଥାନ୍ତା ତାହେଲେ ତାର 25% କଣ ହେଇଥାନ୍ତା, ପ୍ରଫିଟ ହେଇଥାନ୍ତା, ବୁଝୁଛ ନା ନାଇଁ। ଏବେ ଦେଖ ଏପଟେ 120x, ଏପଟେ 112.5x, ତାହେଲେ କେତେ ଟଙ୍କା ମାଇନସ କଲ, କେତେ ଟଙ୍କା କମ କଲ, 120 - 12 କେତେ 7.5x, ମନେ ନାଇଁ, 7.5x ମାଇନସ କରିକି ବିକିଲେ, ମାନେ ବିକିଲା ନୁହଁ ବିକିଥାନ୍ତା, ଯଦି ଏତିକି ଟଙ୍କା ବିକିଥାନ୍ତା, ଏତିକି ଟଙ୍କା ଭାଲ୍ୟୁ କେତେ ନା 180, ଆର ଭାଲ୍ୟୁ ହଉଛି 180, ହେଇଯିବା 180 ଟଙ୍କା ଲେସ୍ କରି ବିକିଥାନ୍ତା, ଆମେ ଯୋଉ ବାହାର କଲେ 180, ମାନେ ବୁଝିଛ ନା ନାଇଁ, କୋଶ୍ଚିନ୍ ଦେଇଛି 180 ଟଙ୍କା ଲେସ୍ କରି ବିକିଥାନ୍ତା, ଆମେ ଯୋଉ ବାହାର କଲେ 7.5x ଲେସ୍ ହିଁ ହେଲା, ତାହେଲେ 180 କାହାର ଭାଲ୍ୟୁ ହବ, 7.5x ର ଭାଲ୍ୟୁ ହବ ହେଲା। ଆମକୁ ଦରକାର କଣ, କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ କେତେ ତାର, ପ୍ରକୃତ କ୍ରୟ ମୂଲ୍ୟ 100x, 100x ର ଭାଲ୍ୟୁ ବାହାର କର। ଏପଟେ ଦେଖ ଦଶମିକ ଅଛି, ଏପଟେ ଗୋଟେ 10 ଟେ ଗୁଣି ଦିଅ, x କୁ x କାଟିଦିଅ, 25 3 75, 25×4 100, 300 18 60, 6×4 24 ହେଲା, କେତେ ଆସିବ, ଦିଟା ଶୂନ, ଅପସନ ସି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, two pipe can fill a tank in 18 hours and 24 hours respectively, while the third pipe can empty it in 36 hours. If all the pipes are open together in how many hours? এটা তো একটা ইজি কোশ্চেন। পাইপ এ কেতে ঘন্টা, 18 ঘন্টা, ଆଉ ପାଇପ୍ ବି କେତେ ଘଣ୍ଟା, 24 ଘଣ୍ଟା, ଆଉ ପାଇପ୍ ସି କେତେ ଘଣ୍ଟା ନା ଏ ନେଗେଟିଭ କାମ କରୁଛି 36 ଘଣ୍ଟା ହେଲା। 18 24 36 ର ଏଲସିଏମ କେତେ, 18 24 36 ତା ଏଲସିଏମ କେତେ 72, 18×4 = 72, 24×3 = 72, 36×2 = 72। ମୁଁ ତମକୁ କହିଛି ବିନା ପେନ୍ ଉଠେଇ ମତେ ଏଲସିଏମ ବାହାର କରିବ ହେଲା। ଏବେ କଣ ସି ଯେହେତୁ ନେଗେଟିଭ କାମ କରୁଛି, ସି ଏମଟି କରୁଛି ନା, ସି ଢାଙ୍କି ଖାଲି କରୁଛି, ତେଣୁ ତାର ନେଗେଟିଭ କାମ ନୁହଁ ହେଲା। ତାହେଲେ 72, ସେ ପଚାରୁଛି ଟୋଟାଲ ଟାଇମ ଅଫ ଏ ପ୍ଲସ ବି, ସମସ୍ତଙ୍କୁ ତିନିଟାକୁ ଏକାଥରେ ଓପନ କରାହେଲା, ମାନେ 72 ବାଇ ଏ ରଖିଛି 4 ମିଶ୍ରଣ 3 ମାଇନସ କେତେ 2, 72/5 ବୁଝିଗଲ କେତେ 144, ମାନେ 14.4 ଆଉଛି, ଅପସନ କୋଉଠି B ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, the average of 40 observation is 56, if the average of first 25 observation କେତେ 25 observation is bound, find the average of the remaining observation ହେଲା। ତାହେଲେ ବାକି ତକ ଅବଜରଭେସନ ର କେତେ କଣ ଦେଇଛି, ଆଭରେଜ କେତେ, ଦେଖ ଆଭରେଜ ଇଜିକାଲ ଟୁ କେତେ ସମ ଅପନ ନମ୍ବର, ତା ମାନେ ଟୋଟାଲ ସମ କେତେ ହବ, ମାନେ 40 × 56 ଇଜିକାଲ ଟୁ ପ୍ରଥମ 25ଟା ଅବଜରଭେସନ କେତେ 52, ତାହେଲେ ସମ କେତେ ହବ ନା 25 × 52, ବୁଝିପାରୁଛ ନା ନାଇଁ, ମିଶ୍ରଣ। ତାପରେ ନେକ୍ସଟ କେତେ ହବ 15 ହେଲା, ଆଉ ରହିଲା 15ଟା ନା, 40ଟା ପଳେଇଲା, ଆରେ ଆଭରେଜ ର ଫର୍ମୁଲା କଣ, ସମ ଇଣ୍ଟୁ ନମ୍ବର, ତାହେଲେ ସମ ଇଜିକାଲ ଟୁ କେତେ ହବ, ଆଭରେଜ ଇଣ୍ଟୁ ନମ୍ବର, ଆଭରେଜ କେତେ ପ୍ରଥମଟା 56 ଆଉ ନମ୍ବର କେତେ 40, 40 × 56 ଟୋଟାଲ ସମ ବାହାରିଲା, ଇଜିକାଲ ଟୁ
ପ୍ରଥମ 25ଟାର ସମ୍ କେତେ ମାନେ ଆଭରେଜ କେତେ 52 ତାହେଲେ ନମ୍ବର ଏଟା ହଉଛି ନମ୍ବର ହଉଛି 25 ହଉଛି ନମ୍ବର ଏଟା ହଉଛି ଆଭରେଜ ତାହେଲେ ସମ୍ କେତେ ହବ 25 × 52 ମିଶାଣ 25ଟା ପଳେଇଲେ ଆଉ ରହିଲେ କେତେ 15 ତା ଆଭରେଜ ନେଇଯିବା x x ଦେଇଯିବା x ର ଭାଲ୍ୟୁ କେତେ ଆଭରେଜ ନେଇଯିବା x ହେଲା ବାହାର କରା ହବ 40 × 56 ଗୁଣିଲେ କେତେ ହବ ଏଟା କେତେ ହବ 6 ଚଉକୁ 24 ହେଲା ଆଉ 5 କୋଡ଼ିଏ 2 22 ତମର ଆସିବ କେତେ 222 ହେଲା ଇଜିକାଲ ଟୁ ଏଟା ଏମିତି ଗୁଣ 25 ଗୁଣା 50 ଶୂନ ହେଲା 5 25 50 125 ହେଲା କେତେ ହବ 1300 25 125 5 130 1300 ମିଶ୍ରଣ 15x ହେଲା ଏବେ କର 15x ଇଜିକାଲ ଟୁ 2240 ମାଇନସ୍ 1300 ଶୂନକୁ ଶୂନ 4 କୁ 4 12 3 ଗଲେ କେତେ 9 ହେଲା ତାହେଲେ x ଇଜିକାଲ ଟୁ କେତେ ହବ 940 ବାଇ 15 ହେଲା ଏଟା କଟିଲେ କେତେ ତ ଏଠି କଟୁନି 1500 90 ବୁଝିଲା କେତେ 40 15 ଦୁଗୁଣେ 30 15 45 15 ଦୁଗୁଣେ 30 ହେଇଯାଉଛି 15 ଦୁଗୁଣେ 62.67 ସମଥିଙ୍ଗ ଆସିବ ଏଟା କଟିବନି ନା 62.67 ଅପସନ କୋड ସି ନେକ୍ସଟ क्वेश्चन देखिए A train 240 मीटर long crosses another train in 360 मीटर long moving in the opposite direction in 20 seconds if the speed of the first train is 54 किलोमीटर per hour ହେଲା find the speed of the second train ଏଟା ବି क्वेश्चन ମୁଁ କରିଛି 240 मीटर ହେଲା ଆଉ ଗୋଟେ ଟ୍ରେନ ଏଠି କେତେ ଲେନ୍ଥ ହଉଛି 360 मीटर ଟାଇମ କେତେ ଦିଟା କଣ ନା ଅପୋଜିଟ ଡିରେକ୍ସନ ଆସୁଛନ୍ତି ହେଲା ଇଏ ପଟକୁ ଟାଇମ କେତେ ନା 20 ସେକେଣ୍ଡ ଆଉ ଏର ସ୍ପିଡ କେତେ 54 କିଲୋମିଟର पर आवर 54 କିଲୋମିଟର पर आवर ମିଟର पर ସେକେଣ୍ଡରେ କଲେ କେତେ ହବ ନା 18 ତିରିକି 54 ଉପରେ ରହିବ 5 15 ମିଟର पर ସେକେଣ୍ଡ ହେଲା ଆଉ ଆର ସ୍ପିଡ କେତେ ହବ ଏଇଠୁ ଯଦି ମିଟର पर ସେକେଣ୍ଡ ନେଇଯାଏ ଏଇଠୁ ବି ମିଟର पर ସେକେଣ୍ଡରେ ନେଇଯିବା x ମିଟର पर ସେକେଣ୍ଡ ବାହାର କରାବେ ଟାଇମ ର ଫର୍ମୁଲା ଏଠି ଡିଷ୍ଟାନ୍ସ ଅପନ୍ ସ୍ପିଡ ତାହେଲେ 20 ଇଜ କାଟୁ କେତେ ହବ ଡିଷ୍ଟାନ୍ସ ଟୋଟାଲ କେତେ 240 ମିଶାଣ 360 କେତେ ହବ 10 600 ବାଇ ସ୍ପିଡ କେତେ ହବ ଦି ଜଣ ଅପୋଜିଟ ଡିରେକ୍ସନ ଆସିଲେ ସ୍ପିଡ କଣ ହେଇଯିବ ମିଶିଯିବ 15 ମିଶାଣ x ହେଲା 20 30 60 30 ତାହେଲେ x ଇଜିକାଲ କେତେ ହବ 15 ଯଦି x ଇଜିକାଲ ଟୁ 15 ବାହାରିଲା କଣ ମିଟର पर ସେକେଣ୍ଡ ସ୍ପିଡ ବାହାରିଲା ଏଠି ସ୍ପିଡ ଆମେ ନେଇଛେ ସ୍ପିଡ ବାହାରିଲା ମିଟର पर ସେକେଣ୍ଡରେ ଆମେ କିଲୋମିଟର पर ଆୱାର କରିବା କଣ କରିବା किलोमीटर पर आवर कले कौन गया 5 × 18 ना 18/5 इक्वल केते 54 ऑप्शन कोड सी डीटा कर स्पीड सुन नेक्स्ट क्वेश्चन देखिए द सम ऑफ थ्री नंबर इज 126 हैला द रेशियो ऑफ द फर्स्ट टू सेकंड 3:4 and the that of the second to the third 2:5 find the largest number তাহলে কেতে দেখো ए बी सी তিনটা নম্বর নেই যা ফার্স্ট টু সেকেন্ড প্রথমে মনে করো 3 ইয়ে কেতে হবো 4 ହେଲା প্রথম আর সেকেন্ড রেশিও দেদেলে বাহার କରିଦେଲେ ଆମେ ତାପରେ କଣ ସେକେଣ୍ଡ ଟୁ ଦ ଥାର୍ଡ ସେକେଣ୍ଡ ଟୁ ଦ ଥାର୍ଡ ସେକେଣ୍ଡ ହେଲେ 2 ୟୁନିଟ ହେଲେ ଥାର୍ଡ ଟା କେତେ ଆମର 5 ୟୁନିଟ क्वेश्चन ଦେଇଛି ହେଲା ଏବେ ଲେଖିଦିଅ ରେଶିଓ ଇକ୍ୱାଲ କରିଦିଅ 2 କୁ 2 5 ଚଉକୁ 20 2 ଚଉକୁ 8 ସରି 80 ହେଇଗଲା ଏଇଟା 2 ଚଉକୁ 8 2 ଚଉକୁ 8 5 3 କେତେ ହବ 15 ସରି 3 ଦୁଗୁଣେ 6 ହେଲା 5 ଦେଖ 2 ତିରିକି 2 ଚଉକୁ 2 10 ହେଲା 126 ତାରିଖ କାହାର ଭାଲ୍ୟୁ ହବ 3 7 10 17 17 ୟୁନିଟ ଭାଲ୍ୟୁ ହବ ଆମକୁ ଦରକାର କେତେ ସର୍ବବୃହତ ସଂଖ୍ୟା କେତେ ହବ 10 ହେଲା ଏଟା એટલે କେତେ 17 ସଂଖ୍ୟା 119 ଆଉ ତ କଟିବନି ଦଶମିକ ଆସିବ 17.4 ଏଠି ଦଶମିକ ଆଉ କୋଉଥିରେ ନାହିଁ ଏଥିରେ କେବଳ ଅଛି 7.412 ସିଧା ଆସିବ ତାହେଲେ 74.12 ହେଲା ऑप्शन कोड नेक्स्ट क्वेश्चन देखिए if a plus a 1 by a is equal to 3 then find the value of a cube plus 1 by a cube कितनी बार ऐड a plus 1 by a is equal to 3 ମୁଁ ବେସିକରେ କେମିତି ହବ ମୁଁ କହିଛି ଆମେ ଡାଇରେକ୍ଟ ସୂତ୍ର ପକେଇଦେବା ଲାଷ୍ଟ କ୍ଲାସରେ କଣ ବେଶୀ କରିବା କି ବାହାର କରିବା କଣ a cube ମିଶ୍ରଣ 1 by
ए क्यू फॉर्मूला कौन एन क्यू माइनस थ्री एन ହେଲା एन क्यू क्यू एन क्यू माइनस थ्री एन एन क्यू ହେଲେ କେତେ n ର ଭାଲ୍ୟୁ ହେଉଛି 3 ଏଠି 3 ର କ୍ୟୁ ମାଇନସ୍ 3 ଇଣ୍ଟୁ n କେତେ 3 3 3 9 3 27 ମାଇନସ୍ 9 ଇଜିକାଲ ଟୁ 18 ଅପସନ କର ଏ ଏବେ ନେକ୍ସଟ क्वेश्चन ଦେଖିବା देखो a solid hemisphere of a radius 6 सेमी is melted and recast into a cone of a radius 3 सेमी and height 4 सेमी ହେଲା how many cones are formed 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲାକକୁ ହେଲା କଣ ନା ଗଳାଇ ଗଳାଇ ନୁହଁ ତରଳାଇ ଆସିଲେ ହେଲା ତରଳାଇ କଥା ଗୋଟେ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 3 ସେମି ବ୍ୟାସାର୍ଦ୍ଧ ଏବଂ 4 ସେମି ଉଚ୍ଚତା ବିଶିଷ୍ଟ ଏକ ଶଙ୍କୁରେ ତିଆରି କରାଗଲା ଶଙ୍କୁ ମାନେ କଣ ମୋଟ କେତୋଟି ଶଙ୍କୁ ତିଆରି କରାଗଲା ହେଲେ କଣ କରିବା ମାନେ क्वेश्चन ଦେଇଛି ଦେଖ ଏଠି ଗୋଟେ ହେମିସ୍ଫିୟର ହେଲା ହେମିସ୍ଫିୟର କୁ ଆମେ ତରଳାଇ ଗୋଟେ କୋଣ ଏଇ ଛୋଟ ଆକାରରେ ଗୋଟେ କୋଣ କେତେଟା ବାହାର କରିବା ହେଲା କେତେଟା ତାହେଲେ କୋଣ ବାହାର କରିବା ଜଣା ନାହିଁ କେତେଟା ବାହାର କରିବା n ଟା ବାହାର କରିବା n ର ଭାଲ୍ୟୁ କେତେ ବାହାର କରିବା କେମିତି କରିବା ଦେଖ ଯେତେବେଳେ ଏଇ ଟାଇପ ର क्वेश्चन ଦେଇଥିବ ମାନେ ସିଲିଣ୍ଡର କୁ ତରଳାଇ କିମ୍ବା ସ୍ପିୟର କୁ ତରଳାଇ ଗୋଟେ କୋଣ ତିଆରି କରିବା ଯାହାକୁ ବି ତରଳାଇ ୟାକୁ ତରଳାଇ ୟାକୁ ତିଆରି କରିବା ହେଲା ଯେତେବେଳେ ଏଇ ଟାଇପ ର क्वेश्चन ଦେଇଥିବ ଆମେ କଣ କରିବା ଭଲ୍ୟୁମ କୁ ଇକ୍ୱାଲ କରିବା ହେଲା ମାନେ ହେମିସ୍ଫିୟର ଭଲ୍ୟୁମ ଇକ୍ୱାଲ କରିବା ହେମିସ୍ଫିୟର ଭଲ୍ୟୁମ ସହିତ କୋନ ଭଲ୍ୟୁମ କୁ ଇକ୍ୱାଲ କରିବା ହେଲା ଦେଖ ହେମିସ୍ଫିୟର ଭଲ୍ୟୁମ ସୂତ୍ର କଣ ନା 2/3 ପାଇ ଆର କ୍ୟୁ ଇଜିକାଲ ଟୁ ଆମେ କେତେଟା ବାହାର କରିବା ହେମିସ୍ଫିୟର ଏନ୍ ଟା ବାହାର କରିବା ହେଲା ଏନ୍ ଟା କୋନ ବାହାର କରିବା ଇଣ୍ଟୁ କୋନ ଭଲ୍ୟୁମ ସୂତ୍ର କଣ ନା 1/3 ପାଇ ଆର ସ୍କୋୟାର ଏଚ୍ ହେଲା 3 କୁ 3 କଟିଗଲା ଆଉ ପାଇ କୁ ପାଇ କଟିଗଲା ହେଲା ଆଉ ଏଠି ଆରକୁ ଆର କାଟିଦବ ତମେ ନାଇଁ ହବନି କୋନ ଏଇଟା ଏଇଟା ହଉଛି ସ୍ପିୟର ହେମିସ୍ଫିୟର ଏଇଟା ହଉଛି କୋନ କାଟିବାନି ହିନ୍ତି ଭୁଲିଯିବ ହେଲା 2 ଇଣ୍ଟୁ କୋନ ରେଡିୟସ କେତେ ଦେଇଛି 6 ଏଠି ଲେଖ 6 ଇଣ୍ଟୁ 6 ଇଣ୍ଟୁ 6 ଇଜିକାଲ ଟୁ ଏଇଟା କଣ n ଇଣ୍ଟୁ ପାଇଟା କଟିଯାଇଛି ଆଉ ରହିଲା କେତେ ଆର ସ୍କୋୟାର ଆର ମାନେ କେତେ ରେଡିୟସ କେତେ 3 ସେମି ମାନେ 3 ଇଣ୍ଟୁ 3 ଇଣ୍ଟୁ ହାଇଟ୍ କେତେ କୋନ ହାଇଟ୍ କେତେ 4 ଦେଇଛି 4 3 ଦୁଗୁଣେ 6 ହେଲା 3 ଦୁଗୁଣେ 6 ଏଠି 2 ଏଠି 2 2 ଦୁଗୁଣେ 4 ତାହେଲେ n ଇଜିକାଲ ଟୁ କେତେ ବାହାରିଲା 12 ତାହେଲେ କେତେଟା ବାହାର କରିପାରିବା 12ଟା ବାହାର କରିପାରିବା नेक्स्ट क्वेश्चन देखिए इन ए ट्रायंगल एबीसी डीई कौन डीई पैरेलल बीसी where D lies on AB and E lies on AC if AD 12 सेमी B 8 सेमी and AE 15 सेमी find the length of AC ହେଲା ଏଇଟା ବି क्वेश्चन ହେଇନି ଏଇଟା ଏଇଟା ହଉଛି କଣ ଜିଓମେଟ୍ରି ତମ ଜିଓମେଟ୍ରି ତ ପଢୁନି ए बी सी ତେଣୁ ଜିଓମେଟ୍ରି क्वेश्चन ମତେ ଆଣୁଥିଲି ଦେଖ D को ऊपर ରହିବ ନା B D ऊपर D का ऊपर ରହିବ ନା B ऊपर ଏଇଠି ଦେଖ D ଆଉ D ରହିବ B ଉପରେ ଆଉ E का ऊपर ରହିବ ନା C ଉପରେ E ରହିବ C ଆଉ D ଏଠି ଟାଣି ଦିଅ ତାପରେ କଣ ନା DE ଲମ୍ବ BC DE ଟା ସରି ଲମ୍ବ ନୁହଁ ପାରାଲାଲ DE ସମାନ୍ତର BC DE ଟା ଏଇଠି କଣ ପାରାଲାଲ ହେଲା DE ଟା ଯଦି ଏଠିକି ପାରାଲାଲ ତାପରେ ଦେଖ କୋଉ କୋଣଟା ସମାନ ହବ ଏଇ କୋଣକୁ ଏଇ କୋଣ ସମାନ ହବ ମନେ ନାହିଁ ତମେ ପଢିନ ଏଇଟା ଅନୁରୂପ କୋଣ ପରିପୂରକ କୋଣ এই ଟାଇପର ପଢିନ ଏଇଟା ଏଇଟା ସମାନ ମନେ ନାହିଁ ଆଉ ଏଇଟାକୁ ଏଇଟା ଏମିତି ପ୍ରତିକ କୋଣ ଯଦି ଏଇଟା ଏଇଟା ମାନେ କଣ ଏଇଟାକୁ ଏଇଟା ଯଦି କଣ ସମାନ୍ତର ହୁଏ ପାରାଲାଲ ହୁଏ ତାହେଲେ ଏଇ କୋଣଟାକୁ ଏଇ କୋଣଟା ସମାନ ଆଉ ଏଇ କୋଣଟାକୁ କଣ ଏଇ କୋଣଟା ସମାନ ଆଉ ଗୋଟେ କୋଣ କମନ ତାମାନେ ତ୍ରିଭୁଜ ADE ଲେଖିପାରିବି ତ୍ରିଭୁଜ ADE ହେଲା ସିମିଲାର ଟୁ ତ୍ରିଭୁଜ କଣ ABC ହେଲା ତ୍ରିଭୁଜ ADE ସିମିଲାର ଟୁ ତ୍ରିଭୁଜ ABC କୋଉ ପଟରେ ଆଙ୍ଗେଲ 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 ହେଲା ଆଙ୍ଗେଲ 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 କୋଣ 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 ବ୍ୟବହାର କର ଏଡି ର ଭାଲ୍ୟୁ କେତେ ଦେଇଛି ଦେଖ ଏଡି ର ଭାଲ୍ୟୁ ହଉଛି 12 ଆଉ ଡିବି ର ଭାଲ୍ୟୁ କେତେ ଦେଇଛି ଡିବି ଗୁଡା ଏଇଟା ଡିବି ର ଭାଲ୍ୟୁ ଦେଇଛି 8 ଆଉ ଏଇ ଦେଇଛି 15 85 ଏଇଟା କେତେ ବାହାର କର ଏବେ ଏଡି ବାଇ ଡିବି 8 ଇଜିକାଲ ଟୁ 15 ବାଇ 80 ହେଲା 4 ଦୁଗୁଣେ 8 4 ତିରିକି 12 3 ପଞ୍ଚା 15 ତାହେଲେ 80 କେତେ ହବ 10 ଅପସନ କୋଉଟା
सी। नेक्स्ट क्वेश्चन देखिए। इन ए राइट एंगल ट्रायंगल द हाइपोटेन्यूज इज 26 सेमी एंड वन ऑफ द साइड इज केते 10 सेमी। ए सर्कल इनस्क्रिप्ट इन द ट्रायंगल फाइंड द रेडियस ऑफ द सर्कल। इन ए राइट एंगल ट्रायंगल, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ଏଇଟା ଯେ ମୁଣ୍ଡରେ କ୍ୱେଶ୍ଚିନ୍ ଯେ ମୁଣ୍ଡ ତମର ଏତେ ପଡୁନି, ତେଣୁ ମୁଁ ଏଇ କ୍ୱେଶ୍ଚିନ୍ ତମ ପାଇଁ ନୁହଁ। ମାତ୍ର ଦିଟା ଖଣ୍ଡେ ମାତ୍ର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହାଇପୋଟେନ୍ୟୁଜ କେତେ ଦେଇଛି 26। ମନେକର ହାଇପୋଟେନ୍ୟୁଜ ହବ ଏଇଟା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଇଟା 90 ଡିଗ୍ରୀ, ଏଇଟା ହବ ହାଇପୋଟେନ୍ୟୁଜ 26 ହେଲା। ଆଉ ଆଉ ଗୋଟେ ସାଇଡ୍ ମନେକର ଏଇ ସାଇଡ୍ ଟା ନେଇଯାଅ 10 ହେଲା। ତା ଭିତରେ ଗୋଟେ ସର୍କଲଟେ ରହିଛି, ଇନସ୍କ୍ରିପ୍ଟ ମାନେ ଭିତରେ ଅଛି ହେଲା। ଏଇ ଟାଇପର ଗୋଟେ ସର୍କଲଟେ ରହିଛି। ଏ ସର୍କଲ ର କଣ ଦେଇଛି ନା ରେଡିୟସ କେତେ। ଏ ସର୍କଲ ମନେକର ଏଇଠି ଗୋଟେ ସର୍କଲ, ଏଇଟା ହେଲା। ଏଇଟା ଇଜିକାଲ ଟୁ ତାହେଲେ ଏଇ ରେଡିୟସ ଟା କେତେ ହେଲା। କେମିତି ବାହାର କରିବା ରେଡିୟସ ଟା? ଦେଖ ତମେ ଗୋଟେ ପଢିଥିବ ଟ୍ରିପଲେଟ କଣ, ଟ୍ରିପଲେଟ ଛାଡ। ଦେଖ ଏଇଟା 26 ସେମି, ଏଇଟା 10 ସେମି, ତାହେଲେ ଏଇଟା କେତେ ହବ? କେତେ ଏଇଟା ପି, ଏଇଟା ବି, ଏଇଟା ଏଚ, ମାନେ ବୁଝିଛ ନା ନାଇଁ? ତାହେଲେ 26 ର ସ୍କୋୟାର ରୁ ଆମେ ଯଦି 10 ର ସ୍କୋୟାର କୁ ଫେଡିଦବା ତାହେଲେ ଏଇଟା ବାହାର କରିବା ହେଲା। 26 ର ସ୍କୋୟାର କେତେ 676 ମାଇନସ 10 ର ସ୍କୋୟାର 100 ର ରୁଟ ଓଭର ଇଜିକାଲ ଟୁ କେତେ 576। 576 ରୁଟ ଓଭର କେତେ 24, ତାହେଲେ ଏଇଟା କେତେ ହେଲା 24। ତାହେଲେ ପରପେଣ୍ଡିକୁଲାର କେତେ ହେଲା 24 ହେଲା। ଏବେ ବାହାର କରିବା କଣ ଇନ ରେଡିୟସ ହେଲା। ତ୍ରିଭୁଜ ଭିତରେ ଅଙ୍କିତ ବୃତ୍ତ ଇନ ରେଡିୟସ, ଇନ ରେଡିୟସ, ଇନ ରେଡିୟସ ଇଜିକାଲ ଟୁ କେତେ ହବ? କେତେ ହବ? ଇନ ରେଡିୟସ ଇଜିକାଲ ଟୁ କଣ ଫର୍ମୁଲା ପଡିଥିବ ପି ମିଶ୍ରଣ ବି ମାଇନସ ଏସ ବାଇ ଟୁ ହେଲା। ଯେତେବେଳେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଭିତରେ ସର୍କଲ ଟେ ଦେଲେ ଚିପିକି ଥିବ, ମାନେ ଭିତରେ ଥିବ, ତାର ଫର୍ମୁଲା ତା ସର୍କଲ ବା ମାନେ ସର୍କଲ ରେଡିୟସ ବାହାର କରିବା ଫର୍ମୁଲା କଣ ନା ପି ମିଶ୍ରଣ ବି ମାଇନସ ଏଚ ବାଇ ଟୁ when the circle is inscript in a triangle, right angle triangle ହେଲା। ତା ରେଡିୟସ ବାହାର କରି ଆର ଇଜିକାଲ ପି ର ଭ୍ୟାଲୁ କେତେ 24 ମିଶ୍ରଣ 10 ମାଇନସ 26 ଏଚ ବାଇ ଟୁ 34 ମାଇନସ 34 14 6 ଗଲେ 8 ବାଇ 2 ଇଜିକାଲ ଟୁ କେତେ 400। ଅପସନ କୋଉଟା ଏ। ନେକ୍ସଟ କ୍ୱେଶ୍ଚନ ଦେଖିବେ। ଆଜିର 35ଟା ହିଁ କ୍ୱେଶ୍ଚନ କରିବା ହେଲା। ଦ କର୍ଭ ସରଫେସ ଏରିଆ ଅଫ ଏ କୋନ୍ ଇଜ 550 ସେଣ୍ଟିମିଟର ସ୍କୋୟାର। ଦେଖ ଏରା ଭାବୁଛ ଏଇଟା କଣ ଇଏ ଜିଓମେଟ୍ରିକ, ଏଇଟା ଜିଓମେଟ୍ରିକ ନୁହଁ, ଏଇଟା ମେନ୍ସୁରେସନ 3D ତମର ପଡୁଛି ହେଲା। ପ୍ରାୟ ଏକ୍ସାମ ରେ ତମର ପଡୁଛି ମେନ୍ସୁରେସନ 3D। ଯୋଉଠି ତମେ ଦେଖୁଛ ଏଇଠି କର୍ଭ ସରଫେସ ଏରିଆ, କୋନ, ସିଲିଣ୍ଡର, ଏରା ସବୁ ମେନ୍ସୁରେସନ ହେଲା। ଏରା ଜିଓମେଟ୍ରିକ ନୁହଁ। The curved surface area of a cone is 550 centimeter square. If its slant height is 25, find the volume of the cone. Cone ର ତାହେଲେ ଭଲ୍ୟୁମ କେତେ ହେଲା। ସ୍ଲାଣ୍ଟ ହାଇଟ୍ କୋଉଟା କୋନ, ଏଇଟା ହଉଛି ଗୋଟେ କୋନ, ସରି ଚିତ୍ର ହଉନି ହେଲା। ଏଇଟା ଗୋଟେ କୋନ, କୋନ କଣ ଦେଇଛି ନା କର୍ଭ ସରଫେସ ଏରିଆ, ଟୋଟାଲ ନୁହଁ, କର୍ଭ ସରଫେସ ଏରିଆ ମାନେ ଏଇତିକ କେବଳ ତଳଟା ଯିବନି ହେଲା। ତଳଟା ଗଲେ କଣ ହେଇଯିବ ଟୋଟାଲ ସରଫେସ ଏରିଆ ହେଇଯିବ, ତଳଟା ଯିବନି, ଖାଲି ଏଇତିକ ଯିବ ହେଲା। ଏତିକ ଫର୍ମୁଲା କଣ ମାନେ ପାଇ ଇଣ୍ଟୁ ଆର ଇଣ୍ଟୁ ଏଲ ହେଲା। କର୍ଭ ସରଫେସ ଏରିଆ ତାର କୋନ ଇଜିକାଲ ଟୁ ପାଇ ଆର ଏଲ ଇଜିକାଲ ଟୁ କେତେ ଦେଇଛି ନା 550। ଏଲ କୋଉଟା ଏଇଟା ହଉଛି ଏଲ ସ୍ଲାଣ୍ଟ ହାଇଟ୍ ହେଲା। ଏ ବଙ୍କା ଟାଇପ ର ଏଇଟା ହଉଛି ଏଲ ସ୍ଲାଣ୍ଟ ହାଇଟ୍। ଆଉ ଏଇଠି ଯୋଉ ଏଇଠିକି ଯିବ ଏଇଟା ହେଇଯିବ ରିଅଲ ହାଇଟ୍, ମାନେ ପୁରା ହାଇଟ୍। ଏଇଟା ହଉଛି ଏଚ ଆଉ ଏଇଟା ହଉଛି ସ୍ଲାଣ୍ଟ ହାଇଟ୍ ହେଲା। ତାମାନେ ରେଡିୟସ ବାହାର କରିବା 22/7 ଇଣ୍ଟୁ ଆର ଆମେ ଜାଣିନେ ବାହାର କରିବା। ଏଲ ଇଜିକାଲ ଟୁ ଏଲ ଦେଇଛି 25 ଇଜିକାଲ ଟୁ କେତେ ହବ 550 ହେଲା। ଦୁଇରେ ଦେଖ ଏଠି 550 ମୁଁ ଲେଖିପାରିବି 55 ଇଣ୍ଟୁ 10 ବୋଲି ହେଲା। 5 ରେ କାଟିଲେ 5 5 25, 5 ରେ କାଟିଲେ କେତେ ହବ 5 ଦୁଗୁଣେ 10 ହେଲା। ଆଉ 2 ରେ କାଟିଲେ 11, 11 ପଞ୍ଚା 55, 5 କୁ 5 କାଟିଗଲା। ରେଡିୟସ ତାର କେତେ ବାହାରିଲା 7। ଭଲ୍ୟୁମ ବାହାର କର, ଭଲ୍ୟୁମ ଅଫ କୋନ୍ ଭିସି, ଭଲ୍ୟୁମ ଅଫ କୋନ୍ ଫର୍ମୁଲା କଣ 1/3 ପାଇ ସ୍କୋୟାର ଏଚ। 1/3 ପାଇ ର ଭ୍ୟାଲୁ 22/7
ହେଲା ଆର୍ ସ୍କୋୟାର ଆର ଭ୍ୟାଲ୍ୟୁ ହଉଛି 7 ଇଣ୍ଟୁ 7 ଇଣ୍ଟୁ ହାଇଟ୍ କେତେ, ଦେଖ ହାଇଟ୍ ଟା ବାହାର କରିବାକୁ ପଡିବ। ହେଲା ହାଇଟ୍ ଟା ପୁଣି ବାହାର କରିବାକୁ ପଡିବ। ଦେଖ ଏଲ୍ ଦେଇଛି 25, ହେଲା ରେଡିୟସ୍ ବାହାର କଲେ 7, ହାଇଟ୍ ଟା କେମିତି ବାହାରିବ, ଏଇଟା ଗୋଟେ କୋଉ ଆଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା 90 ଡିଗ୍ରୀ ହେଇଯିବ। ହେଲା ଏଇଟା ରେଡିୟସ୍ କୁ ହାଇଟ୍ ଗୋଟେ ଲମ୍ବ, ହେଲା ଏଇଟା 90 ଡିଗ୍ରୀ ହେଇଯିବ। ବ୍ୟବହାର କର 25 ର ସ୍କୋୟାର କେତେ, 625। ପଢୁନ 625 ଟ୍ରିପଲେଟ୍ ପଡିଥିବ 7 24 25, ନହେଲେ ସିଧା ଫେଡିଥିବ 25 ର ସ୍କୋୟାର ହବ 624, 625 ମାଇନସ୍ 49 ଇଜିକାଲ ଟୁ ତମର ଏଇଟା ହବ କେତେ ନା 15 ନ ଗଲେ 6 ହବ 576, ରୁଟ୍ ଓଭର ଇଜିକାଲ ଟୁ କେତେ 24। ତେଣୁ ଏଇଟା କେତେ ହବ 24, ନହେଲେ ଟ୍ରିପଲେଟ୍ 7 24 25। ହେଲା ତାହେଲେ ହାଇଟ୍ କେତେ ବାହାରିଲା 24, ଏଠି ଲେଖିଦିଅ 24। 7 କୁ 7 3 ଅଷ୍ଟା, ହେଲା 22 ସତା 154, ନହେଲେ 22 ଅଷ୍ଟା କେତେ, ସରି 7 ଅଷ୍ଟମ 56, 22 ଇଣ୍ଟୁ 56, 6 ଦୁଗୁଣେ 12, ଦେଖ ଏଠି ଦେଖ 6 ଦୁଗୁଣେ 12, 2 ରହିବ ୟୁନିଟ୍ ଡିଜିଟ୍, ଦେଖ ଏଠି କୋଉଠି ଅଛି ଅପସନରେ, ଏଠି ଅପସନ ଡି 1232। ହେଲା ଗୁଣିକି ଚେକ୍ କରିବ, 22 ହବ 132, 22 ପଞ୍ଚା 110, 3 113, ସରି 22 22 ପଞ୍ଚା, ହଁ ଠିକ ଅଛି 123, 1232, 113 123, ତ 1232 ସେଣ୍ଟିମିଟର କ୍ୟୁବ। ହେଲା ନେକ୍ସଟ କ୍ୱେଶ୍ଚନ କରିବା। ଦେଖ ଏଇଠୁ ତମର ଚାଲିଲା ମେନ୍ସ କ୍ୱେଶ୍ଚନ, ହେଲା ପିଓର ଯେତିକ ମେନ୍ସ କ୍ୱେଶ୍ଚନ ପଡିଥିଲା ଏଇଠୁ କରିବା। ହେଲା 5ଟା ଅପସନ ଅଛି ତମର, ପିଓରେ କଣ 5ଟା ଅପସନ ଆସୁଛି ମେନ୍ସ ର। ହେଲା ମେନ୍ସ କ୍ୱେଶ୍ଚନ କରିବା। ଏ ରଞ୍ଜନ ଦେବା ଆଣ୍ଡ ବୃନ୍ଦାବନ 1058 ମଜୁରୀରେ ଏକ କାମ କଣ କାମ ଦିଆଗଲା। ଯଦି ରଞ୍ଜନ ଦେବା ମିଶି ସମୁଦାୟ କାମର 19/23 ଅଂଶ ସମାପ୍ତ କରନ୍ତି ଏବଂ ଅବଶିଷ୍ଟ କାମ ଦେବା ଓ ବୃନ୍ଦାବନ ମିଶି ସମାପ୍ତ କରନ୍ତି, ତେବେ ରଞ୍ଜନ ମଜୁରୀ କେତେ ପାଇବ? ରଞ୍ଜନ ତାହେଲେ କେତେ ଟଙ୍କା ପାଇବ? ଦେଖ ଓଡ଼ିଆରେ ପଢିବା, ଇଂଲିଶରେ ଏ ଜବ୍ ୱାଜ ଆସାଇନ୍ଡ ଟୁ ରଞ୍ଜନ ଦେବା ଆଣ୍ଡ କଣ ନା ବୃନ୍ଦାବନ, ହେଲା ଅନ୍ ଏ ୱେଜ୍ କଣ୍ଟ୍ରାକ୍ଟ 1058 ଟଙ୍କା। ହେଲା ଇଫ୍ ରଞ୍ଜନ ଆଣ୍ଡ ଦେବା ଟୁଗେଦର କମ୍ପ୍ଲିଟ ଏ ୱାର୍କ 19/23 ପାର୍ଟ ଅଫ ଦ ୱାର୍କ and the rest of the work is completed by Debba and Vrindavan, then how much wages Ranjan going to get? ତାହେଲେ ରଞ୍ଜନ ସେ କେତେ ଟଙ୍କା ପାଇବ? ଦେଖ ଏଇଟା ଦେଇଛି, ଦେଖ 19/23 ପାର୍ଟ ଦେଇଛି ନା ନାଇଁ, ତମେ ନଉଥିବ ଟୋଟାଲ ୱାର୍କ 1 ୟୁନିଟ୍ ବୋଲି, କିଛି ଦରକାର ନାହିଁ। 19/23 ପାର୍ଟ ଦେଇଛି, ତମେ ନଉଥିବ ଟୋଟାଲ ୱାର୍କ 1 ୟୁନିଟ୍, ତାର 19/23 ବାହାର କରିବ, ମାନେ କେତେ 19/23 ଇଣ୍ଟୁ 1 ହେଲେ 19/23 ହବ, କିଛି ଦରକାର ନାହିଁ। ହେଲା ଏମିତି କଲେ କାଲକୁଲେସନ ବଡ ହେଇଯିବ, ତମେ ସିଧା ନେଇଯାଅ ଟୋଟାଲ ୱାର୍କକୁ 23 ୟୁନିଟ୍ ବୋଲି। ଟୋଟାଲକୁ ଆମେ ଜାଣିନେ, ଟୋଟାଲ ୱାର୍କ ମନେକର 23 ୟୁନିଟ୍। ହେଲା ତାପରେ ଦେଖ ରଞ୍ଜନ ଆଣ୍ଡ ଦେବା ଟୁଗେଦର କମ୍ପ୍ଲିଟ 19/23 ପାର୍ଟ ଅଫ ଦ ୱାର୍କ, ତାହେଲେ ରଞ୍ଜନ ମିଶ୍ରଣ ଦେବା ଏମାନେ କଣ କରିବେ ନା ଟୋଟାଲ ୱାର୍କର, ହେଲା ଟୋଟାଲ ୱାର୍କର 19/23 ମାନେ ଟୋଟାଲ ୱାର୍କ କେତେ 23 ୟୁନିଟ୍, 23 ୟୁନିଟ୍ ର 19/23 ଭାଗ, 19/23 ଭାଗ, ତାହେଲେ କେତେ ଭାଗ 23 ଭାଗ, ସିଧାସଳଖରେ କେତେ ଲେଖିପାରିବେ, ସିଧାସଳଖ ସେମାନେ 19 ପାର୍ଟ ହିଁ କରିପାରିବେ। ଆଉ ରିମେନିଂ କେତେ ରହିଗଲା 4 ଭାଗ, ବୁଝିଲ ନା ନାଇଁ, ରିମେନିଂ କେତେ ରହିଲା 4 ଭାଗ। ରେଷ୍ଟ ଅଫ ଦ ୱାର୍କ ଇଜ କମ୍ପ୍ଲିଟେଡ ବାଇ ଦେବା ଆଣ୍ଡ ବୃନ୍ଦାବନ, ଦେବା ଆଣ୍ଡ ବୃନ୍ଦାବନ ମିଶିକି କେତେ ରେଷ୍ଟ କାମ କରିବେ, ରେଷ୍ଟ କାମ କେତେ ରହିଲା 23 ରୁ 19 ୟୁନିଟ୍ କାମ ସେମାନେ କରିଦେଲେ, ଆଉ ରହିଲା ରେଷ୍ଟ କାମ 4 ୟୁନିଟ୍। ହେଲା ତାପରେ କଣ ଦେଇଛି ନା ରଞ୍ଜନ ତାହେଲେ କେତେ ଟଙ୍କା ପାଇବ, ଦେଖ ଏମାନେ ମିଶିକି 19 ୟୁନିଟ୍ କାମ କଲେ, ଏମାନେ ମିଶିକି କଣ 4 ୟୁନିଟ୍ କାମ କଲେ, 3 ଜଣଙ୍କ ମିଶିକି 23 ୟୁନିଟ୍ ସମସ୍ତ କାମ କରୁଛନ୍ତି, 3 ଜଣଙ୍କ ମିଶିକି କେତେ ରଞ୍ଜନ ମିଶ୍ରଣ ଦେବା ମିଶ୍ରଣ ଭୁବନ, ଏମାନେ 3 ଜଣ ମିଶିକି ତ 23 ୟୁନିଟ୍ କାମ କରିଛନ୍ତି, ହଁ ନା ନାଇଁ, ନା ଆଉ କିଏ କରିଦବ, 3 ଜଣ ମିଶିକି ହିଁ କରିବେ ନା। ଏବେ ବାହାର କର ରଞ୍ଜନ କାମ ତାହେଲେ କେତେ କରିଛି, ଦେବା ମିଶ୍ରଣ ଭୁବନ ମାନେ କାଟିଦିଅ ଏପଟେ, ଦେବା ମିଶ୍ରଣ ଭୁବନ 4 ୟୁନିଟ୍ ମାନେ କେତେ ହବ 23, ମାନେ ଆ ଜାଗାରେ 4 ପକେଇଦବ, 23 ମାଇନସ୍ 4 କେତେ ହବ 19 ୟୁନିଟ୍। ହେଲା ତାହେଲେ ରଞ୍ଜନ ବାହାରିଲା 19 ୟୁନିଟ୍, ଆଉ ଦେବାର ବାହାରିଲା କେତେ, ଦେବାର ବାହାରିଲା ଇଏ ଏକୁଟିଆ କାମ କଲା, ତାମାନେ ଦେବା 0 କାମ କରୁଛି, ମାନେ ଦେବା ଠକୁଟା, ଆଉ ବୃନ୍ଦାବନ କେତେ କାମ କରୁଛି 4 ୟୁନିଟ୍ କାମ କରୁଛି। ହେଲା ତାମାନେ ବୃନ୍ଦାବନ 0 ୟୁନିଟ୍ କାମ କରୁଛି, ବୃନ୍ଦା କିଛି ପଇସା ପାଇବନି। ଏବେ କର ତାହେଲେ ରଞ୍ଜନ ବାହାର କରିବା ସାଲେରୀ 1058, କାହାର ଭ୍ୟାଲୁ ହବ
19 ମିଶାଣ 4 ମାନେ ଏତିକର ଭାଲ୍ୟୁ ଟୋଟାଲ ୱାର୍କର ଭାଲ୍ୟୁ ହବ। 23 ୟୁନିଟ୍ କାମ ପାଇଁ ତ ପଇସା ଆସିଥିଲା, 23 ୟୁନିଟ୍ ର ଭାଲ୍ୟୁ ହବ। ଏଥିରୁ ରଞ୍ଜନ କେତେ ୟୁନିଟ୍ କାମ କରୁଛି? 19 ୟୁନିଟ୍, 19 ର ଭାଲ୍ୟୁ ବାହାର କରିବା। ହେଲା, ଏଟା 23 ରେ କାଟିଲେ କେତେ ହବ? ଦେଖ 23 ଚଉକୁ 92 ହେଲା, ତାପରେ 23 ଚଉକ ହେଲା କଟିଯିବ। ତ 19 ଚଉକ 114, ଏଟା କାଟିଲେ କେତେ? 19 ଚଉକ 114, 4 ହେଲା 11, 19 ଚଉକୁ 76, 76 ମିଶାଣ 11 କେତେ ହବ? 76 10 ମିଶିଥିଲେ ହେଇଥାନ୍ତା 27, ସିଧା ହବ 27। 27 ତମର ଅପସନରେ ଦେଇନି, କିନ୍ତୁ ଯେକୌଣସି ଗୋଟେ କାଟିକି 87 କରିଦିଅ। କୋଉଟା କାଟିବା? ଏଇଟା କାଟିଦିଅ ହେଲା, ଏଇଟା କାଟିଦିଅ। ଏଇଟା କାଟିଦିଅ, ଅପସନ ଡି ହବ 1874, ଅପସନ ଡି ହେଲା, ଅପସନ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ଇଟ୍ ଇଜ ଦ ସମ୍ ଅଫ୍ ଅଲ୍ ଦ ନମ୍ବର୍ସ ଫ୍ରମ୍ 101 ଟୁ 200। 101 ରୁ 200 ଭିତରେ ସମସ୍ତ ସଂଖ୍ୟା ଯୋଗଫଳ କେତେ? ହେଲା, ମାନେ କଣ ନା 101 ମିଶାଣ 102 ମିଶାଣ 103 ଏମିତି କରି କରି ଆମେ କୋଉ ଯାକେ ଯିବା? 200 ଯାକେ ମିଶେଇବା। ହେଲା, ମୁଁ କହିଥିଲି ଫର୍ମୁଲା କଣ ନା Sn is equal to n by 2 whole into 2a plus n minus 1 whole into d। ହେଲା, ଏଟା ହଉଛି ଫର୍ମୁଲା ସमेସନ ରେ। ଆଗ ବାହାର କରିବା an କେମିତି ବାହାର କରିବା? ଫାର୍ଷ୍ଟ ନମ୍ବର ମାଇନସ, ମାନେ ସରି, ଲାଷ୍ଟ ନମ୍ବର ମାଇନସ ଫାର୍ଷ୍ଟ ନମ୍ବର। 200 ମାଇନସ 101 ବାଇ 102 ମାଇନସ 101 ମିଶାଣ 1, 99 ବାଇ 1 ମିଶାଣ 1 ଇଜିକାଲ ଟୁ କେତେ? 100। n ବାହାରି ପଡ଼ିଲା 100, ତାର ବାହାର କର ସमेସନ ଇଜିକାଲ ଟୁ 100 ବାଇ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ a କେତେ ହବ? 101 ମିଶାଣ n କେତେ ହବ? n ହବ 100 ମାଇନସ 1 ହୋଲ୍ ଇଣ୍ଟୁ କମନ ଡିଫରେନ୍ସ କେତେ? d, d କେତେ ନା 1। ସମସ୍ତ ଡିଫରେନ୍ସ 1 1 ନୁହଁ କି? ଏଥିରେ 1 ମିଶିଲେ 3, ଏଥିରେ 3 ମିଶିଲେ 4, 50 ଇଣ୍ଟୁ କେତେ ହବ ଏଟା? 202 ମିଶାଣ 99 ହେଲା, ଇଜିକାଲ କେତେ ହବ ନା 50 ଇଣ୍ଟୁ 202 ରେ 99 ମିଶିଲେ କେତେ? 100 ମିଶିଥିଲେ ହେଇଥାନ୍ତା 302, ଯେହେତୁ ମିଶିଛି କେତେ? 299, ତେଣୁ ଏ ହବ କେତେ? 301 ହେଲା। ଏବେ କଣ 50 କେ 50, 50 ତିରିକି 5 ତିରିକି 15, ମାନେ ଏଇଟା ହବ ଏଠି। ଏଠି 1 5 0 ଅପସନ ହବ ସି, 1 5 0 5 0, 150 50 ଅପସନ ସି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ ସମ୍ ଅଫ ଦ ଟୋଟାଲ ages of the son and his father is 58 years ହେଲା। if 7 years later the ratio of the ages of the son and father will be 1:3 ହେଲା, then what is the present age of the son? ଦେଖ, ବାପ ଏବଂ ପୁଅର ବୟସ ମିଶି କେତେ ବର୍ତ୍ତମାନ? 58 ବର୍ଷ। ମୁଁ ଲେଖୁଛି ଏଠି ବାପ ପୁଅ, ଫାଦର, ଏ ଲେଖୁଛି ସନ୍। ବାପ ପୁଅ ବୟସ ମିଶି କେତେ ନା 58 ବର୍ଷ। 7 ବର୍ଷ ପରେ, 7 ବର୍ଷ ପରେ ବାପା ଏବଂ ପୁଅର ବୟସର ଅନୁପାତ କେତେ ହବ ନା 1:3। ମାନେ 7 ବର୍ଷ ପରେ ମାନେ କଣ? ଦେଖ, ବାପାର ବୟସ 7 ବର୍ଷ ଆଡ କରିବା, ମାନେ ପୁଅର ବୟସରେ ବି 7 ବର୍ଷ ଆଡ କରିବା, ହଁ ନା ନାଇଁ? 7 ବର୍ଷ ପରେ ନା, ତ ବାପାର ବୟସରେ 7 ବର୍ଷ ଆଡ କରିବା, ପୁଅର ବୟସରେ 7 ବର୍ଷ ଆଡ କରିବା, ତାହେଲେ ଟୋଟାଲ କେତେ ଆଡ କରାହବ? 14 ଆଡ କରାହବ, ହଁ ନା ନାଇଁ? 7 ମିଶାଣ 7, ତା ମାନେ ସମ୍ କେତେ ହବ ନା ନିଉ ସମ୍, ଏଠି ଲେଖୁଛୁ ନାଉ, ମାନେ ଆଫ୍ଟର 7 ଇୟର ଲେଖିଦଉଛି ସିଧା ହେଲା। ଏଟା ହଉଛି ନାଉ ନା, ଆଫ୍ଟର 7 ଇୟର ଫାଦର ଆଣ୍ଡ ସନ୍ କେତେ ହବ? ଏଇଥିରେ 7 ମିଶିବ, ଏଇଥିରେ 7 ମିଶିବ, ଟୋଟାଲ 58 ମିଶାଣ 14 ମିଶେଇବା ସିଧା, ବୁଝିଲ ନା ନାଇଁ? କେତେ ହବ? 8 4 12, 5 1 6 1 7 72 ହେଲା। କିନ୍ତୁ ସେ କୋଶ୍ଚିନ୍ ଦେଇଛି 7 ବର୍ଷ ପରେ ତାଙ୍କ ୟୁନିଟ୍ ହବ 1:3, ମାନେ ଫାଦର ଆଣ୍ଡ ସନ୍ ରେସିଓ କେତେ ହବ ନା ଇଏ 1x ହେଲେ ଇଏ କେତେ ହେଇଯିବ ନା 3x ହେଲା। ମାନେ ଏବେ କେତେ ବୁଝିପାରୁଛ ନା? 72 କାର ଭାଲ୍ୟୁ ହବ 3x ମିଶାଣ 1x, 72 ହବ 4x ର ଭାଲ୍ୟୁ। ଆମକୁ ଦରକାର କାର? ତାର ଏଜ ଅଫ ଦ ସନ୍, ସନ୍ ର ଭାଲ୍ୟୁ କେତେ? 3x ହେଲା। x ଟୁ x ଖତମ, 18 14 72, 18 ତିରିକି କେତେ ହବ? 18 ତିରିକି 54 ହେଲା। ସରି, ଏଇଟା ମୁଁ
ଓଲଟା ଲେଖିଦେଲି, ସରି ସରି। ବାପା ଗୋଟେ ବର୍ଷ, ପୁଅ 2 ବର୍ଷ 3 ବର୍ଷ, ସରି ସରି, ଭୁଲ ହେଇଗଲା। ରେସିଓ ମୁଁ ଭୁଲ ଲେଖିଦେଲି। ସନ୍ ଆଣ୍ଡ ଫାଦର ଦେଇଛି ହେଲା, ରେସିଓ ବି ଭଲରେ ଲେଖିବ ନହେଲେ ଭୁଲ ହେଇଯିବ। ସନ୍ କେତେ ହବ 1x, ଆଉ ଫାଦର କେତେ ହବ ନା 3x। ହେଲା, ଆମେ ସନ୍ ବାହାର କରିବା ତାମାନେ 1x ର ଭାଲ୍ୟୁ ବାହାର କରିବା। ଏକ୍ସ ସ୍ପେସ୍ କଟିଗଲେ 18 ହବ। ଏଇଟା ହବ 7 ବର୍ଷ ପରେ, ତାହେଲେ 7 ବର୍ଷ ପୂର୍ବେ କେତେ ହବ? ଏଇଟା ବର୍ତ୍ତମାନ ବୟସ ନା, ଏଇଟା ନାମ ବୟସ, ବର୍ତ୍ତମାନ ବୟସ ଏଇଟା। ହେଲା, ତାହେଲେ 7 ବର୍ଷ ପରେ କେତେ? 7 ବର୍ଷ ପରେ ଏତିକି 18 ବର୍ଷ ହେଇଯିବ। 7 ବର୍ଷ ପରେ 11 ବର୍ଷ। ତାହେଲେ ବାପାର ପୁଅର ବୟସ କେତେ? 11 ବର୍ଷ। ନେକ୍ସଟ କ୍ୱେଶ୍ଚନ ଦେଖିବା। In a financial situation, any amount kept in a fixed deposit for 5 years mature to double the amount. ହେଲା, he person had invested 4,000 in each year of the 2001, 2006, 2011. What is the total amount he will get 2016? ହେଲା, ଓଡ଼ିଆରେ ପଢିବା। ଏକ ଆର୍ଥିକ ସଂସ୍ଥାରେ କୌଣସି ରାଶିକୁ 5 ବର୍ଷ ପାଇଁ ସ୍ଥାନୀୟ ଜମା କଲେ ପରିପକ୍ୱ ସମୟରେ ତାହା ଦ୍ୱିଗୁଣିତ ହୋଇଯାଏ। ମାନେ କଣ, ପ୍ରତି 5 ବର୍ଷକୁ ଏଟା ଦ୍ୱିଗୁଣ ଦ୍ୱିଗୁଣ ହେଇ ହେଇ ଚାଲିବ। ହେଲା, କ୍ୱେଶ୍ଚିନ୍ ସେଇଟା। ଯଦି ଜଣେ ବ୍ୟକ୍ତି 2001 ମସିହାରେ, 2006, 2011 ମସିହାରେ ପ୍ରତ୍ୟେକ ଥର 4,000 4,000 କରିକି ପଇସା କଣ ନିବେଶ କରିଥାନ୍ତି, ତାହେଲେ ତେବେ 2016 ମସିହାରେ ସେ ମୋଟ କେତେ ଟଙ୍କା ପାଇବେ? ଦେଖ, ପ୍ରଥମେ କଣ ନା 2001 ମସିହାରେ ପଇସା ନିବେଶ କଲା ସିଏ 4,000 ଟଙ୍କା। 5 ବର୍ଷ ଠିକ କେତେ ହେଇଯିବ? ଦ୍ୱିଗୁଣ ହେଇଯାଇଥିବ। 5 ବର୍ଷ ପରେ ମାନେ କେତେ ହେଇଯିବ? 2006। କଣ ହେଇଥିବ? ଦ୍ୱିଗୁଣ ହେଇଯିବ। କେତେ ହେଇଯିବ? 8 ବର୍ଷ, 8,000। 5 ବର୍ଷ ପରେ ଦ୍ୱିଗୁଣ ହେଇଯିବ ନା, 8,000 ଟଙ୍କା ହେଇଯିବ। ପୁଣି ଏଇଠି ସେ ଇନଭେଷ୍ଟ କରିବ 4,000। ହେଲା, ଟୋଟାଲ କେତେ ହେଇଗଲା? 12,000। ତା 5 ବର୍ଷ କେତେ ନା 2011। 12,000 ଟା କେତେ ହେଇଯିବ? ଡବଲ ହେଇଥିବ 24,000। ପୁଣି ଏଇଠି ଆମର ଇନଭେଷ୍ଟ କରିବେ କେତେ? 4,000। କେତେ ହବ ଏଇଟା? 4 4 8, 28,000। ପୁଣି 5 ବର୍ଷ ଟିକେ ଯାଅ, 2016। କେତେ ଦ୍ୱିଗୁଣ ହେଇଯାଇଥିବ? 56,000। ସେ ପଚାରିଛି 2016 ଟିକେ ତାଙ୍କୁ ପଇସା କେତେ ହେଇଥିବ? 56,000। ଅପସନ କୋଉଟା? ଡି। ହେଲା, ନେକ୍ସଟ କ୍ୱେଶ୍ଚନ। A rectangle ABCD has a dimension of 20 semi and 30 semi. What is the maximum number of circles? ହେଲା, of a radius 1 semi that can be drawn with the rectangle without intersecting each other. ABCD ଏକ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ 30 ସେମି ଏବଂ 20 ସେମି। ହେଲା, ଦୈର୍ଘ୍ୟ ହଉଛି 20 ସେମି, ପ୍ରସ୍ଥ ହଉଛି କେତେ? 30, ସରି, ଦୈର୍ଘ୍ୟ 30 ସେମି, ପ୍ରସ୍ଥ 20 ସେମି, ଲେନ୍ଥ ହେଲା, ଲେନ୍ଥ ବ୍ରେଥ। ଏହି ଆୟତକ୍ଷେତ୍ରରେ କ୍ଷେତ୍ର ଭିତରେ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ପରସ୍ପରକୁ ଛେଦ ନ କରି ସର୍ବାଧିକ ଅଙ୍କନ କରାଯାଇପାରିବ? ଦେଖ, ଏଇଟା ଟିକେ ଭଲ କ୍ୱେଶ୍ଚିନ୍। ଏଇଟା ଗୋଟେ କଣ ତମର ଆୟତକ୍ଷେତ୍ର, ଯାହାର ଲେନ୍ଥ ନେଇଛ 30 ସେମି ଆଉ ବ୍ରେଥ ହଉଛି 20 ସେମି। ହେଲା, ତାର କଣ ଦେଇଛି ନା ଆମେ ସର୍କଲ ବନେଇବା। ଏ ଆୟତକ୍ଷେତ୍ର ଭିତରେ ଏଇ ଟାଇପର ଗୋଟେ ସର୍କଲ ବନେଇବା। ପ୍ରଥମେ ଏଇଠି ବନେଇବା, ଏଇଠି ବନେଇବା। ଦେଖ, ପରସ୍ପର ଛେଦ ହେଇଗଲା। ସେ ଦେଇଛି ପରସ୍ପର ଛେଦ ନ ହବା ଦରକାର। ଏଇଠି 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 ନ ବାଜିବା ଦରକାର। ଏଇଠି ଗୋଟେ, ଏଇଠି ଗୋଟେ, ହେଲା, ଏଇଠି ଗୋଟେ, ଏଇ ଟାଇପର ଏଇଠି ବନେଇବା। ପୁଣି ଏଇଠି ଏଇଠି ବନେଇବା, ପୁଣି ଏଇଠି ବନେଇବା। ଏମିତି ହେଇକି କେତେଟା ଆମେ ବନେଇ ପାରିବା। ଦେଖ, ସର୍କଲର ରେଡିୟସ୍ ଦେଇଛି କେତେ? 1 ସେମି। ତାହେଲେ ଡାଇମିଟର କେତେ ହବ? 2 ସେମି। 2r ନା, d is equal to 2r, 2 ସେମି। ତାର ଆମେ ପ୍ରଥମେ କଣ ନା ବ୍ରେଥ ପଟୁ ବନେଇବା। ଦେଖ, ଏଇ ପଟୁ ଆଗ ବନେଇବା। ହେଲା, ଏମିତି ଏମିତି ବନେଇ ବନେଇ ଚାଲିବା। ଆଗ ବ୍ରେଥ ପଟୁ ବନେଇବା। ମନେକର ଏଇପଟେ, ମାନେ ଏପଟେ ସର୍କଲ ବନେଇବା, ଏଇଠି ସର୍କଲ ବନେଇବା, ଏଇଠି ସର୍କଲ ବନେଇବା, ଏଇଠି ସର୍କଲ ବନେଇବା। ଟୋଟାଲ କେତେଟା ସର୍କଲ ବନେଇବା? 2 ସେମି 2 ସେମି ଜାଗା ଦରକାର ନାହିଁ। ଏଇଠୁ 2 ସେମି ଯିବ ଏଇଠି ଏତିକି, ଏଇଠୁ 2 ସେମି ଏଇଠୁ ଏତିକି ଯିବ, ମାନେ ଏମିତି ଯିବନି। ଏଇଠୁ 2 ସେମି ଏତିକି ଯିବ, ତାପରେ ଏଇଠୁ 2 ସେମି ଏତିକି ଯିବ, ଏଇଠୁ 2 ସେମି ଏତିକି ଯିବ। ଟୋଟାଲ କେତେ ସେମି ଗଲା? ଟୋଟାଲ କେତେଟା ସର୍କଲ ତାହେଲେ ବନା ହବ ନା, ସର୍କଲ, ବୁଝିବା ଜଣେ, ସର୍କଲ ଏଲଙ୍ଗ ବ୍ରେଥ 2 ସେମି 2 ସେମି ଲେଖେ ସର୍କଲ ବନେଇବାନି। 2 ସେମିରେ ଡାଇମିଟର ଲେଖେ ସର୍କଲ, ମାନେ ଏପଟୁ 2 ସେମି, ଏପଟୁ 1 ସେମି, ଏଇଠୁ 1 ସେମି, 2 ସେମି। ହେଲା, ବୁଝିଛ ନା ନାଇଁ? ପୁଣି ନ ବାଜିବା ଦରକାର। ଏଇଠୁ 1 ସେମି, ଏଇଠୁ 1 ସେମି, ପୁରା ଛାଡିକି ଯିବ 2 ସେମି। ଏଇଠୁ 1 ସେମି, ଏଇଠୁ 1 ସେମି, ଏମିତି ହେଇ ବନେଇବା। 2 ସେମି 2 ସେମି ଜାଗା ଯିବ। ତାହେଲେ ଟୋଟାଲ କେତେ କେତେଟା ହେଲା? ମାନେ 20/2, 10 ସେମି, 10ଟା। ଆମେ ବ୍ରେଥ, ଏଲଙ୍ଗ ବ୍ରେଥରେ ଆମେ 10ଟା ସର୍କଲ ବନେଇ ପାରିବା। ସେମିତି ଏଲଙ୍ଗ ଲେନ୍ଥରେ ନା, ସର୍କଲ ଏଲଙ୍ଗ ଲେନ୍ଥ କେତେ ହବ? ଲେନ୍ଥ ହଉଛି 30, 2 ସେମି 2 ସେମି ଜାଗା ଦରକାର, ମାନେ କେତେ? 15ଟା। ନା ନା, ଟୋଟାଲ ସର୍କଲ କେତେ ହେଲା? ଟୋଟାଲ ସର୍କଲ ଦେଖ, ଏଇଠି 10ଟା, ଏଇଠି 15ଟା।
ଟୋଟାଲ ହେଲା କେତେ? 10 ଇଣ୍ଟୁ 15, 150ଟା। ଅପସନ କୋଉଟା? ଏକ। ପୁରା ସିମ୍ପଲ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଟୋଟାଲ ଏମୋଲମେଣ୍ଟସ of a Chinmay and Monish per month are the same ହେଲା। however they get allowances on their basic space at the rate of 65% and 80% respectively. What is the ratio between their basic base? ତାଙ୍କର ବେସିକ ପେ ର ରେସିଓ କେତେ ହେଲା କେମିତି କରିବା? ଓଡ଼ିଆରେ ବଡ। ଚିନ୍ମୟ ଏବଂ ମନୀଷଙ୍କର ମାସିକ ମୋଟ ବେତନ ହେଲା ସମାନ। ତାଙ୍କର ସାଲେରୀ ସମାନ, କିନ୍ତୁ ସେମାନଙ୍କର ମୂଳ ବେତନ ବେସିକ ପେ ଉପରେ କ୍ରମଶଃ 65% ଏବଂ 80% ହାରରେ ଭତ୍ତା ଆଲାଉନ୍ସ ପାଆନ୍ତି ହେଲା। ଇଏ ଏତିକି ପରସେଣ୍ଟ ପାଇବ, ଇଏ ଏତିକି ପରସେଣ୍ଟ ପାଇବ, ତାପରେ ଯାଇକି ତାଙ୍କର ସାଲେରୀ ସମାନ ହବ ହେଲା। ତେବେ ସେମାନଙ୍କର ମୂଳ ବେତନ ଅନୁପାତ କେତେ? ତାଙ୍କର ବେସିକ ପେ ଗୁଡ଼ିକ କେତେ? ଦେଖ, ଜାଣିନେ କେତେ ବାହାର କରିବା। ଦେଖ, ବେସିକ ପେ ଅଫ କେତେ? ଚିନ୍ମୟ। ବେସିକ ପେ ଅଫ ଚିନ୍ମୟ। ଚିନ୍ମୟ କେତେ ଟଙ୍କା ପାଇଲା ଅଧିକ? କେତେଟା ପରସେଣ୍ଟ ହାଇକ୍ ପାଇଲା? 165%। ମାନେ ଚିନ୍ମୟର ସାଲେରୀ ଥିଲା ମନେକର ଆଗରୁ 100% ର ଭ୍ୟାଲ୍ୟୁ, ତାର ବେସିକ ଥିଲା ଯାହା 100% ର ଭ୍ୟାଲ୍ୟୁ ତାହା। ବୁଝୁଛ ନା ନାଇଁ? ବେସିକ ପେ 100% ଥିଲା, ହାଇକ୍ ହେଲା କେତେ? 65% ହାଇକ୍ ପାଇଲା, ମାନେ 65% ଆଲାଉନ୍ସ ପାଇଲା, ତାହେଲେ କେତେ ହେଇଗଲା? 165 ତାର ସାଲେରୀ ହେଇଗଲା। ଇଜିକାଲ ଟୁ, ସେ ଦେଇଛି କୋଶ୍ଚିନ୍ ଇକ୍ୱେସନ ମାନେ ବୋଲି, ଇଜିକାଲ ଟୁ ବେସିକ ପେ ଅଫ କାର? ମନୀଷର ଇଣ୍ଟୁ ଯୋଉଟା ଥିଲା 100% ଭ୍ୟାଲ୍ୟୁ, ପାଇଲା କେତେ? 80%। କଣ ପାଇଲା? ଆଲାଉନ୍ସ ଭତ୍ତା ପାଇଲା, ତାହେଲେ କେତେ ହେଇଗଲା ତାର ସାଲେରୀ? 180 ହେଇଗଲା। 100 କୁ 100 କାଟିଦିଅ ହେଲା। ଆଉ ଏଇଟା 5 ରେ କାଟିଲେ 5 3 15, 5 3 15 ହେଲା। 3 3, ଆଉ ଏଇଟା 5 ରେ କାଟିଲେ କେତେ? 36, 5 କୁ 30 ହେଲା। 3 ରେ କାଟିଲେ କେତେ? 11, 3 ରେ କାଟିଲେ 12। ତାହେଲେ BC ଇଣ୍ଟୁ 11 ଇଜିକାଲ ଟୁ କେତେ ହବ? BM ଇଣ୍ଟୁ 12 ଚିନ୍ମୟ ମନୀଷ ହେଲା। ତାହେଲେ ଚିନ୍ମୟର କେତେ ହବ? ଆଉ ମନୀଷର କେତେ ହବ? ଚିନ୍ମୟର କେତେ ହବ? ଚିନ୍ମୟର ହବ 12 ହେଲା। ଆଉ ମନୀଷର କେତେ ହବ? 11। 12 ଅନୁପାତ 11, ଅପସନ କୋଉଟା? ଡି। ନେକ୍ସଟ କ୍ୱେଶ୍ଚନ ଦେଖି। ଦ ଇଣ୍ଟେରିୟର ଆଙ୍ଗେଲ ଅଫ ହୁଇଚ୍ ଫଲୋଇଂ ରେଗୁଲାର ପଲିଗନ ଇଜ 140। ନିମ୍ନଲିଖିତ କେଉଁ ସମବାହୁ ଭିତରୁ ହେଲା ପ୍ରତ୍ୟେକ ଅନ୍ତଃକୋଣ 140 ଡିଗ୍ରୀ ଅଟେ? ଯଦି ଅନ୍ତଃକୋଣ 140 ଡିଗ୍ରୀ, ତାହେଲେ ଏକ୍ସଟେରିୟର ଆଙ୍ଗେଲ କେତେ ହବ? ଇଣ୍ଟେରିୟର ଆଙ୍ଗେଲ 140 ଡିଗ୍ରୀ। ମୁଁ କହିଥିଲି ଆଗରୁ ଇଣ୍ଟେରିୟର ଆଙ୍ଗେଲ ମିଶାଣ ଏକ୍ସଟେରିୟର ଆଙ୍ଗେଲ ଇଜିକାଲ ଟୁ କେତେ ହବ? 180 ଡିଗ୍ରୀ ହେଲା। ଇଣ୍ଟେରିୟର ଆଙ୍ଗେଲ କେତେ ଦେଇଛି? 140 ଡିଗ୍ରୀ ମିଶାଣ ଏକ୍ସଟେରିୟର ଆଙ୍ଗେଲ ଇଜିକାଲ ଟୁ କେତେ ହବ? 180 ଡିଗ୍ରୀ। ତାହେଲେ ଏକ୍ସଟେରିୟର ଆଙ୍ଗେଲ କେତେ ହବ? 40 ଡିଗ୍ରୀ। ମାନେ ନାଇଁ, ଏକ୍ସଟେରିୟର ଆଙ୍ଗେଲ ଫର୍ମୁଲା କଣ? 360 ବାଇ ଏନ୍ ଇଜିକାଲ ଟୁ କେତେ ହବ? 40 ଡିଗ୍ରୀ। ତାହେଲେ ଏନ୍ ଇଜିକାଲ ଟୁ କେତେ ହବ? 9। କୋଉଟା ହବ? 9 ନା କଣ ହେଲା? ଅପସନ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା। A 150 meter long express train crosses an electric pole in 15 seconds and a train of the same length moving in opposite direction in 8 seconds. What is the speed of the second train? ହେଲା। ଦେଖ କ୍ୱେଶ୍ଚିନ୍ କଣ ଦେଇଛି ନା, ଏଇଟା ଗୋଟେ ଟ୍ରେନ୍ ହେଲା, ଭଲରେ ବୁଝି। ଏଇଟା ଗୋଟେ ଟ୍ରେନ୍, ଆର ଲେନ୍ଥ କେତେ ନା 150 ମିଟର ହେଲା। ସ୍ପିଡ ଜାଣିନେ, ସ୍ପିଡ ଆମେ ବାହାର କରିବା x ମିଟର ପର ସେକେଣ୍ଡ। କଣ ନା ଇଲେକ୍ଟ୍ରିକ ପୋଲ ଗୋଟେ ଅଛି, ଆକୁ ପାର କରିବ କେତେ ସେକେଣ୍ଡରେ? 15 ସେକେଣ୍ଡ। ବାହାର କରିବେ, ତାହେଲେ 15 ଇଜିକାଲ ଟୁ କେତେ ହବ? ଟାଇମ ଇଜିକାଲ ଟୁ ଡିଷ୍ଟାନ୍ସ ଅପନ ସ୍ପିଡ 150 ବାଇ x। ତାହେଲେ x ର ଭାଲ୍ୟୁ କେତେ ହେଲା? 10 ମିଟର ପର ସେକେଣ୍ଡ। ତାପରେ ସେଇ ଏକା ଟ୍ରେନ୍ ହେଲା, ଆଉ ଗୋଟେ ଟ୍ରେନ୍ ସେ ଏକା ଟ୍ରେନ୍, ଆର ଲେନ୍ଥ ହଉଛି 150 ମିଟର, ସ୍ପିଡ କେତେ? 15 ମିଟର 10 ମିଟର ପର ସେକେଣ୍ଡ। ସେ ଏକା ଟ୍ରେନ୍, ସେଇ ଏକା ମାନେ କଣ ଲମ୍ବ ବିଶିଷ୍ଟ, ସେ ସମାନ ଲମ୍ବ ବିଶିଷ୍ଟ। ଆର ଯେତିକି 150 ମିଟର, ଆର ବି 150 ମିଟର କ୍ୱେଶ୍ଚିନ୍ ଦେଇଛି ହେଲା। ଆଉ ସ୍ପିଡ କେତେ ଜାଣିଲେ, x y ମିଟର ପର ସେକେଣ୍ଡ ନେଇଯାଉ। ଆଉ ଟାଇମ କେତେ? ଦି ଜଣକ ଏକାଠି ହେବେ 8 ସେକେଣ୍ଡ। ତାହେଲେ 8 ଇଜିକାଲ ଟୁ କେତେ ଲେଖିପାରିବି ନା, 150 ମିଶାଣ 150 300 ବାଇ ସ୍ପିଡ ଦିଟା କଣ ହେଇଯିବ? ମିଶିଯିବ। 10 ମିଶାଣ y 80 ମିଶାଣ 8y ଇଜିକାଲ ଟୁ କେତେ ହବ? 300। 8y ଇଜିକାଲ ଟୁ କେତେ ହବ? 220 ହେଲା। ତାହେଲେ y ଇଜିକାଲ ଟୁ କେତେ ହବ? 220 ବାଇ 8 ହେଲା। କେତେ ହବ? 4 2 8, ଆଉ 4 କାଟିଲେ କେତେ ହବ? 4 5 20, 4 5 20, 4 5 20, 55 ବାଇ 2।
ହେଲା କେତେ ବାହାରିଲା ନା 55/2 ମିଟର ପର ସେକେଣ୍ଡ କିମ୍ବା ମିଟର ପର ସେକେଣ୍ଡ। ଆମେ କିଲୋମିଟର ପର ହାୱାର ବାହାର କରିବା କଣ ଗୁଣିଆ 5/18 ନା 18/5 18/5 ହେଲା। 5ରେ କାଟିଲେ 11, 2ରେ କାଟିଲେ 9, 99 କିଲୋମିଟର ପର ଅପସନ କୋଉଟା ଡି। ସେକେଣ୍ଡ ଲାଷ୍ଟ କ୍वेଶ୍ଚନ 35ଟା କରିବା। Two circle touches internally. The difference between their areas 1120 pi centimeter square and the distance between center 28 centimeter. What is the radius of the larger circle? Larger circle radius କେତେ? ମାନେ କଣ ନା ଦିଟା ସର୍କଲ ଏଇଟା ଏଇଟା ଗୋଟେ ସର୍କଲ ହେଲା ଆଉ ଗୋଟେ ଏଇଠି ସର୍କଲ। ଏଇଠି ଦେଖ ଇଣ୍ଟରନାଲି ଟଚ୍ କରୁଛନ୍ତି ହେଲା। ଏଇଠି ଇଣ୍ଟରନାଲି ଏଇ ଟାଇପର ଏମିତି ଟଚ୍ କରୁଛନ୍ତି ହେଲା। ଆର ରେଡିୟସ୍ କିଛି ଅଲଗା ମନେକର ବଡ ରେଡିୟସ୍ ନେଇଛ ଆର ସାନ ରେଡିୟସ୍ ନେଇଛ ଛୋଟ ଆର ହେଲା। ଦ ଡିଫରେନ୍ସ ବିଟୱିନ୍ ଦେୟାର ଏରିଆସ୍ କେତେ ନା ପ୍ରଥମ ସର୍କଲ ଏରିଆ କେତେ ପାଇ ଆର ସ୍କୋୟାର ମାଇନସ୍ ପାଇ ଆର ସ୍କୋୟାର ଇଜିକାଲ ଟୁ କେତେ ହେଇଛି ନା 120 ପାଇ ହେଲା। ପାଇ କୁ ପାଇ କାଟିଦିଅ ଏପଟୁ ସବୁ କମନ ନେଇଯାଅ ତାହେଲେ ଆର ସ୍କୋୟାର ମାଇନସ୍ ଆର ସ୍କୋୟାର ଇଜିକାଲ ଟୁ କେତେ ବାହାରିଲା 1120 ହେଲା। ତାପରେ କଣ ନା ଡିଷ୍ଟାନ୍ସ ବିଟୱିନ୍ ସେଣ୍ଟର ଇଜି 28 ସେଣ୍ଟ ଡିଷ୍ଟାନ୍ସ ବିଟୱିନ୍ ସେଣ୍ଟର ଡିଷ୍ଟାନ୍ସ କେତେ ମାନେ ଦେଖ ଦ ଡିଷ୍ଟାନ୍ସ ବିଟୱିନ୍ ଦେୟାର ସେଣ୍ଟର ହେଲା। ତାଙ୍କ ଦେଖ ଆର ସେଣ୍ଟର ଏଇଠି ମନେକର ବଡ ରେଡିୟସ୍ ର ସେଣ୍ଟର ଏଇଠି ମାନେ ଏ ଛୋଟଟା ସେଣ୍ଟର ଏଇଠି ହବ ବଡଟା ଏଇଠି ହବ ହେଲା। ଏଇଠି ଆର ଡିଷ୍ଟାନ୍ସ ବୁଝିଲ ନା ମାନେ ଆର ମାଇନସ୍ ଆର ଇଜିକାଲ କେତେ ହବ 28 ବାହାର କରାଇବ ଆର ସ୍କୋୟାର ମାଇନସ୍ ଆର ସ୍କୋୟାର ସ୍କୋୟାର ମାଇନସ୍ ଆର ସ୍କୋୟାର ଇଜିକାଲ ଟୁ କେତେ 1120 ହେଲା। आर प्लस आर पढ़ना ए प्लस बी होल इंटू ए माइनस बी इजिकल टू केते हो 1120 তাহলে r প্লস r ইজিক্যাল টু কেতে ভালো 1120/28 ହେଲା। ଆମର ଏଇଟା 28 ହେଲେ 28 30 28 30 କି ହବନି 28 14 40 ଏ ବାହାର କର r ବାହାର କରିବା ବଡ ବୃତ୍ତର ବ୍ୟାସାର୍ଦ୍ଧ ବଡ ବୃତ୍ତର ବ୍ୟାସାର୍ଦ୍ଧ ଯେ r ତାହେଲେ r ଇଜିକ୍ୟାଲ ଟୁ କେତେ ହବ 28 ମିଶାଣ 40/2 ଇଜିକ୍ୟାଲ ଟୁ 2 ତାରିଖ 6 2 ଚଉକୁ 8 ସେଣ୍ଡି 34 ସେ ହେଲା। नेक्स्ट क्वेश्चन लिखे ए होलसेलर मिक्सड ग्राउंड ग्राउंड कौन ग्राउंड नट है ग्राउंड नट बादामी ऑयल एंड रेपसीड ऑयल इन द proportion 7:5 a retailer purchased some quantity of the mixture of this mixture from its he took out of a 9 liter and added the same quantity of a rapeseed oil. If the ratio of the two oil becomes 7:9 what is the quantity of the mixture purchased by the retailer? ଓଡ଼ିଆରେ ବଢିଆ ଜଣେ ପାଇକାରୀ ବ୍ୟବସାୟୀ ବାଦାମୀ ତେଲ ଏବଂ ସୋରିଷ ତେଲକୁ 7:5 ଅନୁପାତରେ ମିଶାଇଥିଲେ। ଜଣେ ଖୁଚୁରା ବ୍ୟବସାୟୀ ସେହି ମିଶ୍ରଣର କିଛି ପରିମାଣରେ କିଣିଲେ ମାନେ ସିଏ ଏତେ କିଣିଲା ଏଟା ବି 7:5 ରେସିଓରେ ଥିବ କଣ ନାଇଁ ବୁଝାଯାଉ ନା ମାନେ ବ୍ୟବସାୟୀ 7:5 ମିଶିକି ଅଛି ଜଣେ ଖୁଚୁରା ବ୍ୟବସାୟୀ ଯୋଉ କିଣିଲା ସିଏ ବି ହେଇ 7:5 ରେସିଓରେ କିଣିଥିବ ସେଥିରୁ 9 ଲିଟର ବାହାର କରି ହେଲା ସେଥିରୁ ସେ 9 ଲିଟର ବାହାର କରିଥିଲେ ସେହି ପରିମାଣର ସୋରିଷ ତେଲ ମିଶାଇଲେ ବୁଝାଯାଉ ନା ଏହାପରେ ଦୁଇ ତେଲର ଅନୁପାତ 7:9 ହେଇଗଲା ତେବେ ଖୁଚୁରା ବ୍ୟବସାୟୀ କେତେ ଲିଟର ମିଶ୍ରଣ କିଣିଥିଲେ ଦେଖ ସେ କିଣିଥିଲା କେତେ ଯେତିକି ବି କିଣିଥିଲା ଆମେ ଜଣା ନାହିଁ ଯେ କେତିକି କିଣିଥିଲା ଯେତିକି ବି କିଣିଥିଲା ମାନେ ଏଠି ଲେଖ ତ ଗ୍ରାଉଣ୍ଡ ଏଠି ଲେଖ ତ ରେପସିଡି ଅଏଲ ଯେତେ ବି କିଣିଥିଲା ଯାହା ବି କିଣିଥିଲା ସେଇ ରେସିଓ ଏକା ଥିବ ନା ନାଇଁ ବୁଝାଯାଉ ନା ନାଇଁ ମାନେ ଯେତିକି ୟୁନିଟ୍ କିଣିଥିଲା ବ୍ୟବସାୟ ଯେତିକି ମିଶାଇଥିଲା ସେଇ ରେସିଓ ଥିବ ମାନେ କେତେ ରେସିଓ ଥିବ ଗ୍ରାଉଣ୍ଡ ଥିବ 7x ଇଏ 5x ଏତିକି ରେସିଓରେ ହିଁ କିଣିଥିବ ସିଏ ହଁ ନା ନାଇଁ ତାପରେ କଣ କଲା ନା 9 ଲିଟର ସେଥିରୁ ବାହାର କରିଦେଲା ଏଇଥିରୁ ସିଏ 9 ଲିଟର ବାହାର କରିଦେଲା ହେଲା ଏ ଦିଟା ଆଗରୁ ସିଏ 9 ଲିଟର ବାହାର କରିଦେଲା ତାପରେ କଣ କଲା ନା ସେହି ପରିମାଣର ସୋରିଷ ତେଲ ମିଶାଇଲା ସେହି ପରିମାଣର କଣ ମିଶାଇଲା ସୋରିଷ ତେଲ ଯାହା ଫଳରେ ଏହାପରେ ଦୁଇ ତେଲର ଅନୁପାତ 7:9 ହେଇଗଲା ମାନେ ଏଇଠି ସେ 9 ଲିଟର କଣ କଲା ସୋରିଷ ତେଲ ମିଶାଇଲା ହେଲା 9 ଲିଟର ରେପସିଡି ଅଏଲ ମିଶାଇଲା ଯାହା ଫଳରେ ଇଏ ହେଇଗଲା 7x ଇଏ ହେଇଗଲା 9x କେତେ ୟୁନିଟ୍ ବଢିଲା 4x ବଢିଲା ହେଲା 4x ର ଭାଲ୍ୟୁ କେତେ 9 ଲିଟର ତାହେଲେ x ର ଭାଲ୍ୟୁ କେତେ ହବ 9/4 2 ଦୁଗୁଣେ 2 ପଞ୍ଚା 2.5 କେତେ ଭାଲ୍ୟୁ 2.5 ଲିଟର 2.5 ଲିଟର ସରି ଏଟା କଟିବନି ଆସିବନି ନାଇଁ ସରି 4 ଦୁଗୁଣେ 8 ହେଲା ଦଶମିକ ପଡିବ
4 ଦୁଗୁଣେ 8 4 ପଞ୍ଚା 20 2.25 2.25 ଲିଟର ହେଲା। ସରି ମୁଁ ମିଶେଇ ଦେଲି ଏଇଟା, ସରି କାଟିଦେଲି। 2.25 ଲିଟର ମାନେ x ୟୁନିଟର ଭ୍ୟାଲ୍ୟୁ, x ୟୁନିଟର ଭ୍ୟାଲ୍ୟୁ ହଉଛି 2.25 ଲିଟର। ଟୋଟାଲ ସେ କେତେ କିଣିଲା? 7x ମିଶନ 5x, ହଁ ନା ନାଇଁ? ସେ ଏତିକି ୟୁନିଟ୍ ହିଁ କିଣିଥିଲା ନା। ତାହେଲେ 12x କିଣିଲା, 12x ୟୁନିଟ୍ ଭ୍ୟାଲ୍ୟୁ କେତେ ହବ? 12 ଇଣ୍ଟୁ 2.25 ମାନେ 12 ଇଣ୍ଟୁ 225 ବାଇ 100 ହେଲା। 25 ଚଉକୁ 100, 25 ନୂଆ 225 ହେଲା। 4 ତିରିକି 12, 9 ତିରି କେତେ ହବ? 27। 27 କିନ୍ତୁ ଅପସନ ନାହିଁ, 27 ହେଲା। ଅପସନ ନାହିଁ କଣ ପାଇଁ? ଅପସନ ଭୁଲ ଅଛି, ନାଇଁ ଅପସନ ଠିକ ଅଛି, 27। 27 ଲିଟର ସେ କିଣିଥିଲେ, 27 ଲିଟର କିଣିଥିଲେ ହେଲା। 27 ଲିଟର ସେ କିଣିଥିଲେ। ମିଶାଣ କଣ ପାଇଁ? ଦେଖ, ସିଏ ଏଇଠୁ 9 ଲିଟର ପୁଣି ବାହାର କରିଦେଇଛି, କ୍ୱେଶ୍ଚିନ୍ ଦେଇଛି ଦେଖ, ଫ୍ରମ ଇଟ୍ ହି ଟୁକ୍ ଆଉଟ୍ ଅଫ୍ 9 ଲିଟର, ବୁଝିଛ ନା ନାଇଁ? 9 ଲିଟର ମିଶ୍ରଣ ସେ ବାହାର କରିଦେଇଛି, ମାନେ ଆଗରୁ, ବୁଝିପାରୁଛ ନା ନାଇଁ? ଏବେ ବାହାର କଲେ ଆମେ 27 ଲିଟର ବାହାର କରିଦେଲେ, ପୁଣି 9 ଲିଟର ଟା ମିଶେଇବା, ଯୋଉ ବାହାର କରିଛି ସେଇଟା ତ ମିଶେଇବା ନା। ନା 9 ଲିଟର ଟା ଯୋଉ ବାହାର କରିଛି, 9 ଲିଟର ଟା ସେ କିଣିଥିଲା, 9 ଲିଟର ଟା ମିଶେଇଦବା, ଯାହା ଫଳରେ କେତେ? ଯୋଉ 9 7 16, 36 ଲିଟର, ଅପସନ କୋଉଟା? ସି। ମାନେ ସେ 36 ଲିଟର ହିଁ କିଣିଛି ହେଲା। ଏତିକି ଥିଲା ତମର ଆଜିର କ୍ୱେଶ୍ଚିନ୍। ଆଉ ତମର ମେନ୍ସ ର ମଧ୍ୟ କଭର ହେଇଗଲା ସବୁ କ୍ୱେଶ୍ଚିନ୍ ହେଲା, ଯାହା ବି ତମ ମ୍ୟାଥ ପଡିଥିଲା। ସୋ ଥ୍ୟାଙ୍କ ୟୁ ଫର ୱାଚିଂ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିବ। ଆଜିର ସେସନ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ ହେଲା। ଆଉ ଆଜିର ଆମର ପିଓର ଲେକ୍ଚର ସିରିଜ ପ୍ରାକ୍ଟିସ ସେଟ୍ ସରିଗଲା, 18ଟାରେ ହିଁ ଶେଷ ହେଇଗଲା। ଆଉ ତମେ ଯଦି 18ଟାକୁ ପ୍ରାକ୍ଟିସ କରିକି ଯାଉଛ, ତମେ ଆରାମରେ 35ରୁ 35ଟା ଠିକ କରିପାରିବ ହେଲା। ପିଓରେ ଯୋଉ 35ଟା କ୍ୱେଶ୍ଚିନ୍ ଆସୁଛି, ତମେ ସବୁ ଯାକ ଠିକ କରିକି ଆସିପାରିବ ହେଲା, ସବୁ ଯାକ। ଆଉ ଆମେ ଦେଖାହବା ନେକ୍ସଟ ଭିଡିଓରେ ହେଲା। ନେକ୍ସଟ ଭିଡିଓରେ